Hare Krishna. Hare Krishna Hare Krishna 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 Hare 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 Ram Hare Ram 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 Hare Hare. Hare Krishna Hare Krishna Hare Krishna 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 Hare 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 Ram Hare Ram Hare Ram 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 Hare Hare. Hare Krishna Hare Krishna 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 Hare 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 Ram Hare Ram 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 Hare Hare. Hare Krishna Hare Krishna Hare Krishna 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 Hare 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 Ram Hare Ram Hare Ram Ram Hare Hare. Hare Krishna. ପ୍ରଣାମ ପ୍ରଭୁଜୀ, ପ୍ରଣାମ ସମସ୍ତଙ୍କୁ। ହରେ କୃଷ୍ଣ ସମସ୍ତଙ୍କୁ ଧନ୍ୟବାଦ। ଇସ୍କନ ବାଙ୍ଗାଲୋର ତରଫରୁ ଆଉଥରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବୁ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ, ଯାହାର ନାମ ହେଉଛି ଜ୍ଞାନ ଯୋଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। ओम अज्ञानतिमिरन्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूप कदा मह्यं ददाति स्वपदान्तिकं। वन्देऽहं श्रीगुरोः श्रीयुतपदकमलं श्रीगुरुन् वैष्णवंश्च श्रीरूपं साग्रजातं सगणा रघुनाथान्वितं तं सचिवं साद्वैतं सावधूतं परिजनसहितं श्रीकृष्णचैतन्यदेवं श्रीराधाकृष्णपादान् सगणा ललिता श्रीविशाखान्वितं च। हे कृष्ण करुणा सिन्धु दीनबन्धु जगत्पते गोपेश गोपिका कान्त राधाकान्त नमस्तुते। तप्त काञ्चन गौराङ्गी श्रीराधे वृन्दावनेश्वरी वृषभानुसुता देवी प्रणमामि हरिप्रिये। नीलाचल निवासाय नित्याय परमात्मने बलभद्र सुभद्राभ्यां श्रीजगन्नाथाय ते नमः। वाञ्छाकल्पतरुभ्यश्च कृपासिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमः विष्णुपादाय कृष्णप्रस्थाय भूतले श्रीमते भक्तिवेदान्त स्वामिनिति नामिने। नमस्ते सारस्वते देवे गौरवाणी प्रसारिणे निर्विशेष शून्यवादी पाश्चात्य देश तारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा हरे कृष्णा कृष्ण कृष्ण हरे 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 राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे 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 राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे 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 राम हरे राम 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 हरे हरे। ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ବାଙ୍ଗାଲୋର ତରଫରୁ ଆଉଥରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବୁ ଚତୁର୍ଥ ଅଧ୍ୟାୟ ଭଗବତ ଗୀତା, ଯାହାର ନାମ ହେଉଛି ଜ୍ଞାନ ଯୋଗ। ଗତକାଲି ଆମେ ପଢିଥିଲୁ କର୍ମଯୋଗ ବିଷୟରେ। ତ କର୍ମଯୋଗର ଅର୍ଥ କଣ, ଯୋଗର ଅର୍ଥ କଣ ନା ଆମ ନିଜକୁ ଭଗବାନଙ୍କ ସହିତ ଜଏନ କରିବା, ଲିଙ୍କ କରିବା ଯୋଗ କୁହନ୍ତି। ଯୋଉ ପ୍ରୋସେସରେ ତାହା କରାଯାଏ ସେଇ ହିସାବରେ ତାକୁ ନାମିତ କରାଯାଏ। ଯେମିତି ଆମେ ଯଦି କର୍ମ ମାଧ୍ୟମରେ ଭଗବାନଙ୍କ ସହିତ ଯୋଡି ହେବାକୁ ଚାହୁଁଛୁ ତାହେଲେ ତାକୁ କର୍ମଯୋଗ କହନ୍ତି। ଯଦି ଜ୍ଞାନ ମାଧ୍ୟମରେ ଭଗବାନ ସହିତ ଯୋଡ଼ି ହେବାକୁ ଚାହୁଁଛୁ, ତାକୁ ଜ୍ଞାନ ଯୋଗ। ଯଦି ଧ୍ୟାନ ମାଧ୍ୟମରେ ଭଗବାନଙ୍କ ସହିତ ଜଏନ୍ ହେବାକୁ ଚାହୁଁଛୁ, ତାହେଲେ ଧ୍ୟାନ ଯୋଗ। ଆଉ ଭକ୍ତିର ସହିତ ଭଗବାନ ସହିତ ଲିଙ୍କ କରିବାକୁ ଚାହୁଁଛନ୍ତି, ଭକ୍ତି ଯୋଗ। ତ କର୍ମଯୋଗ କଣ ନା, କର୍ମଯୋଗ ହଉଛି ଭଗବତ ସମର୍ପିତ କର୍ମ। ଆମେ ଯାହା ବି କିଛି କର୍ମ କରିବୁ, ଭଗବାନଙ୍କୁ ସମର୍ପଣ କରିବୁ। କାହିଁକି ନା ଏ ପ୍ରତ୍ୟେକ କର୍ମ ପଛରେ ଭଗବାନ ଅଛନ୍ତି। ଆମେ କେହି ଆମର କର୍ମକୁ ତିଆରି କରିନାହୁଁ। ପ୍ରତ୍ୟେକ କର୍ମ ପଛରେ ଭଗବାନ ଅଛନ୍ତି। ଯଦି ବା ଆମର ଆଚରଣ ବ୍ୟବହାରରୁ ଆମକୁ, ଆମେ ନୀତି ନିୟମ ଆମେ ଯେମିତି ପାଳନ କରିଛେ, ସେ ଅନୁସାରେ ଆମକୁ ଗୋଟେ ଭାଗ୍ୟ ମିଳିଛି। କିନ୍ତୁ ଭାଗ୍ୟ ଆମେ ହିଁ ତିଆରି କରିଛୁ। କିନ୍ତୁ ପ୍ରତ୍ୟେକ କର୍ମ, ଭାଗ୍ୟ ହେଲେ ବି ଭାଗ୍ୟ ପଛରେ ଯୋଉ କର୍ମ ଅଛି, ସେ କର୍ମ ପଛରେ ବି ଭଗବାନ ଅଛନ୍ତି। ତ ଆଜି ଆମେ କଣ ଭାବୁଛୁ ନା, ମୁଁ ବହୁତ ଟ୍ୟାଲେଣ୍ଟେଡ, ଏତେ ପାଠ ପଢିଲି। ତ ଏସବୁ ଜିନିଷ ଆମେ ସିନା ଭାବୁଛୁ, କିନ୍ତୁ ସବୁ ପଛରେ ବିନା ଭଗବାନଙ୍କ ସହାୟତାରେ, ବିନା ପ୍ରକୃତିର ସହାୟତାରେ ଏସବୁ ପସିବଲ ନୁହଁ। କାହିଁକି ନା ମୁଁ ମୋର ବ୍ରେନକୁ ନିଜେ ତିଆରି କରିଛି ନା ଆମର ଅପରଚୁନିଟିକୁ ତିଆରି କରିଛି। ଜଣେ ବହୁତ ଜ୍ଞାନୀ ହେଇଥାଇପାରେ। ଗାଁରେ ଯେମିତି ପିଲାମାନେ ଅଛନ୍ତି, କିଛି ପିଲା ଅଛନ୍ତି ବହୁତ ଜ୍ଞାନୀ, ଇଭେନ୍ ସହର ପିଲାଙ୍କଠୁ ଜ୍ଞାନୀ, କିନ୍ତୁ ତାଙ୍କୁ ଅପରଚୁନିଟି ମିଳେ ନାହିଁ, ସୁଯୋଗ ମିଳେ ନାହିଁ ଭଲ ସ୍କୁଲ କଲେଜରେ ପଢିବା ପାଇଁ। ତ ସେମାନେ ବାହାରକୁ ଆସିପାରନ୍ତି ନାହିଁ, ତାଙ୍କ ଜ୍ଞାନ ବିକଶିତ ହୁଏ ନାହିଁ। ସେ ଗାଁରେ ରହିଯାଆନ୍ତି, ଛୋଟ ମୋଟ କାର୍ଯ୍ୟ କରନ୍ତି, ଚାକିରି କରନ୍ତି ଆଉ ସେଇଠି ରହିଯାଆନ୍ତି। କିନ୍ତୁ ସେମ୍ କଣ୍ଡିସନରେ ଟାଉନରେ ଗୋଟେ ପିଲାଟେ ବେଶୀ ପାଠ ନୁହଁ, ବେଶୀ ଜ୍ଞାନ ନାହିଁ, କିନ୍ତୁ ତାକୁ ଅପରଚୁନିଟି ମିଳୁଛି, ଯାହାଫଳରେ କି ସେ ବହୁତ ଉପରକୁ ଉଠିଯାଏ। ସେ ମଧ୍ୟ ହୁଏ। ତ ଆ ପଛରେ ଅଛି ଦୈବୀ ପ୍ରକୃତି। ତେଣୁ କର୍ମ ଯୋଗର ଅର୍ଥ ହେଲା, ଆମେ ଯାହା ବି କିଛି କର୍ମ କରିବୁ, ଭାବିବୁ ଯେ କର୍ମ ଭଗବାନଙ୍କ ପାଇଁ ମୁଁ କରୁଛି। ସେଟା ହଉଛି କର୍ମଯୋଗ। ତ ଜ୍ଞାନ ଯୋଗର ଅର୍ଥ କଣ ନା, ଯଦି ଜ୍ଞାନ ମାଧ୍ୟମରେ ଆମେ ଭଗବାନଙ୍କୁ ଆପ୍ରୋଚ କରିବାକୁ ଚାହିଁବୁ, ତାକୁ ଜ୍ଞାନ ଯୋଗ କହନ୍ତି। ଆମେ ଦେଖିବୁ କେମିତି ଏସବୁ ଜିନିଷ। ତ ଭଗବାନ ସମର୍ପିତ କର୍ମ। ହରେ କୃଷ୍ଣ ପ୍ରଭୁ, ସ୍ଲାଇଡ ଦେଖାଯାଉଛି? ଆଜ୍ଞା ପ୍ରଭୁ। ତ ଭଗବାନଙ୍କ ସମ୍ବନ୍ଧୀୟ ଜ୍ଞାନ ହଉଛି ଦିବ୍ୟ ଜ୍ଞାନ। ଭଗବାନ କହୁଛନ୍ତି, ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ବେତ୍ତି ତତ୍ତ୍ୱତଃ। ତ ମୋର ଜନ୍ମ ଆଉ କର୍ମ ସବୁ କିଛି ଦିବ୍ୟ। ତ ଆମେ ଭଗବାନଙ୍କ ବିଷୟରେ ଜାଣିବୁ ମାନେ କଣ ଜାଣିବୁ? ଭଗବାନଙ୍କ ଜନ୍ମ କେମିତି ହୁଏ, ଭଗବାନଙ୍କ କର୍ମ କେମିତି, କେମିତି ସେ କାର୍ଯ୍ୟ କରନ୍ତି, କଣ ଚାହାନ୍ତି, ଏସବୁ ଭଗବାନଙ୍କ ବିଷୟରେ ଆମେ ଜାଣିବୁ। ଭଗବାନ କହୁଛନ୍ତି, ଏସବୁ ଜିନିଷ ସାଧାରଣ ମଣିଷ ଯେମିତି ହୁଏ ସେମିତି ନୁହଁ, ଦିବ୍ୟ। କାହିଁ ଭଗବାନ କୃଷ୍ଣ ଯେତେବେଳେ ଆସିଛନ୍ତି ପୃଥିବୀକୁ, ଏମିତି ଜିନିଷ କରିଛନ୍ତି ଯୋଉଟାକି ସାଧାରଣ ମଣିଷ କେବେ କରିପାରିବ ନାହିଁ। କିନ୍ତୁ ଅଜ୍ଞାତ ଅବସ୍ଥା ବହୁତ ସମୟରେ ଆମେ କଣ କରୁ? ଆମେ ତାଙ୍କୁ କମ୍ପେୟାର କରୁ ଆମ ସହିତ। ରାମଚନ୍ଦ୍ର ଆସିଛନ୍ତି, ତାଙ୍କର କାର୍ଯ୍ୟକଳାପକୁ ଆମେ କମ୍ପେୟାର କରୁ ସାଧାରଣ ମଣିଷଙ୍କ ସହିତ। ରାମଚନ୍ଦ୍ର ଏଇଆ କରିଦେଲେ, ସେ କରିବାର ନଥିଲା। କୃଷ୍ଣ ଏଇଆ କଲେ, ଏଇଆ କରିବାର ନଥିଲା। ତ ଏଇଟା ଆମର ଅଜ୍ଞାନତା। ଅଜ୍ଞାନତା ପାଇଁ ଆମେ ତାଙ୍କୁ ସାଧାରଣ ମଣିଷ ବୋଲି ଭାବୁଛୁ ଆଉ ତାଙ୍କୁ ଆମ ସହିତ କମ୍ପେୟାର କରୁଛୁ। ଆମେ ଏମିତି କରୁଛୁ, ସେ ବି ସେମିତି କରିବା କଥା। ତ ସେଥିପାଇଁ ଭଗବାନ କହିଛନ୍ତି, ଅବଜାନନ୍ତି ମାମ୍ ମୂଢ଼ ମନୁଷ୍ୟ ତନ୍ୱାଶ୍ରିତ। ମୂର୍ଖ ବ୍ୟକ୍ତି ମାନେ ମତେ ବୁଝିପାରନ୍ତି ନାହିଁ। ଯେତେବେଳେ ମଣିଷ ରୂପରେ ଆସେ, ସେମାନେ ମତେ ସାଧାରଣ ମଣିଷ ବୋଲି ଭାବନ୍ତି। ମଣିଷ ରୂପରେ ଆସେ, ମୋର ହାତ ଗୋଡ ସବୁ କିଛି ମଣିଷ ଭଳି, କାର୍ଯ୍ୟକଳାପ ମଣିଷ ଭଳି। ଯଦିଓ ଆମ ଜ୍ଞାନର ଭଣ୍ଡାର, ସବୁ କିଛି ଜ୍ଞାନ ମୋଠୁ ସୃଷ୍ଟି ହେଇଛି, ତଥାପି ମତେ ପୃଥିବୀ ପୃଷ୍ଠକୁ ଆସେ, ମୁଁ ଗୁରୁ ଗ୍ରହଣ କରେ। କୃଷ୍ଣ ବି ଗୁରୁ ଗ୍ରହଣ କରିଛନ୍ତି, ରାମଚନ୍ଦ୍ର ବି ଗୁରୁ ଗ୍ରହଣ କରିଛନ୍ତି। କାହିଁକି ନା ୟଦ୍ ୟଦ୍ ଆଚରତି ଶ୍ରେଷ୍ଠ ତତ୍ ତଦ୍ ବିଚର ଜନ। ଆମେ ଅଲରେଡି ପଢି ସାରିଛୁ ତୃତୀୟ ଅଧ୍ୟାୟରେ। ଶ୍ରେଷ୍ଠ ବ୍ୟକ୍ତି ମାନେ ଯେମିତି ଆଚରଣ କରନ୍ତି, ସାଧାରଣ ବ୍ୟକ୍ତି ମାନେ ସେମିତି ଆଚରଣ କରନ୍ତି, ତାଙ୍କୁ ଫଲୋ କରନ୍ତି। ତ କୃଷ୍ଣ ରାମଚନ୍ଦ୍ର ଡେଫିନେଟଲି ଶ୍ରେଷ୍ଠ ବ୍ୟକ୍ତି। ତ ସେମାନେ ଆସି ଯେତେ ଗୁରୁ ଗ୍ରହଣ କରିଛନ୍ତି, ଗୁରୁ ଗ୍ରହଣ କରିବାର ପର୍ପଜ ହେଲା ଲୋକମାନେ ଜାଣିବେ ଯେ ଗୁରୁ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଭଗବାନ ବି ଗୁରୁ ଗ୍ରହଣ କରିଛନ୍ତି, ତ ଆମକୁ ଡେଫିନେଟଲି ଗୁରୁ ଗ୍ରହଣ କରିବାକୁ ପଡିବ। ତ ବିନା ଗୁରୁରେ ଯୋଉ ପାଠ, ସେ ଅଜ୍ଞାନତା, ସେଟା ଜ୍ଞାନ କୁହାଯାଏନି, ଇନଫର୍ମେସନ। କାଲି ଗୋଟେ ୟୁଟ୍ୟୁବରେ ଆପଣ ମାନେ ଦେଖୁଥିବେ ବିଭିନ୍ନ ଭିଡିଓ, ସେଥିରେ କଣ କରାହଉଛି, ଏବେ କମ୍ପେୟାର କରାହଉଛି ଏଇ ଶାସ୍ତ୍ର ସେଇ ଶାସ୍ତ୍ର ସହିତ। ଏ ଲୋକକୁ ଡକା ହଉଛି, ସେ ଲୋକକୁ ଡକା ହଉଛି, ଦି ଜଣ ସାଧୁଙ୍କୁ ଡକା ହଉଛି, ଦି ଜଣ ସାଧୁଙ୍କର ଭିଡିଓ ନେଇ ଜଏନ କରିକି କମ୍ପେୟାର କରାହଉଛି। ତ ଏସବୁ ହେଲା ଅଜ୍ଞାନତା, ଘୋର ପାପ। କାହିଁକି ଯିଏ ଭଗବାନଙ୍କ ନାମ ଥରେ ବି ଜପ କରୁଛି, ତାକୁ ସାଧୁ ବୋଲି ଧରିବାକୁ ପଡିବ। ଆଉ ତାଙ୍କୁ ଯେତେବେଳେ ନିନ୍ଦା କରାହଉଛି, ଦି ଜଣଙ୍କୁ କମ୍ପେୟାର କରିବାର ଅର୍ଥ କଣ? ଜଣକୁ ଠିକ ବୋଲି କୁହାହଉଛି ଆଉ ଜଣକୁ ଭୁଲ ବୋଲି କୁହାହଉଛି। ତାର ଅର୍ଥ ସାଧୁ ନିନ୍ଦା ହଉଛି ଷ୍ଟ୍ରେଟ୍ ଫରୱାର୍ଡ। ସେଥିରେ ଯିଏ କରୁଛି, ସେ ତ ନର୍କଗାମୀ ହବ ହିଁ ହବ। ଆଉ ଯିଏ ଶୁଣୁଛି କି ଦେଖୁଛି ତା ପାଇଁ ବି ବହୁତ ଖରାପ। ସେସବୁ ଜିନିଷ କଳିଯୁଗର ବହୁତ କମନ ଆଉ ଏବେ ହଉଛି। ଏସବୁ ଜିନିଷରୁ ଆମକୁ ନିବୃତ୍ତ ରହିବା ଉଚିତ। ଯେକୌଣସି କଣ୍ଡିସନରେ, ଯେକୌଣସି ସ୍ଥାନରେ ସାଧୁଙ୍କର ନିନ୍ଦା ହଉଛି, ସେ ସ୍ଥାନକୁ ଆମକୁ ତ୍ୟାଗ କରିବାକୁ ପଡିବ। ତ ଏଇଟା ତ ହଉଛି ଆମର ଯୋଉ ନାମ ଅପରାଧ। ବହୁତ ଲୋକ ଗୋଟେ କ୍ୱେଶ୍ଚନ ପଚାରନ୍ତି, ମୁଁ ନାମ ଜପ କରୁଛି ବହୁତ ଦିନ ହେଲାଣି, 5 ବର୍ଷ 10 ବର୍ଷ, କିନ୍ତୁ ଯୋଉ ହିସାବରେ ମୁଁ ବଢିବା କଥା ବଢି ପାରୁନି। ସେତିକି ଭଗବାନଙ୍କ ପ୍ରତି ମୋର ଆସକ୍ତି ଆସୁନି, ନାମ ପ୍ରତି ଆସକ୍ତି ଆସୁନି। ତାର କାରଣ କଣ? ନାମ ଅପରାଧ। ତମେ ନାମ ତ ଜପ କରିବୁ, ସେ 10 ବିଧ ନାମ ଅପରାଧ ଅଛି, ତାକୁ କେମିତି ଆଭଏଡ କରିବୁ ଏଇଟା ବି ଦେଖିବାକୁ ପଡିବ। ତମେ ନାମ ଜପ କରୁଛୁ, ସାଧୁଙ୍କର ନିନ୍ଦା କରୁଛୁ, ତ ନାମ ଜପର ମହାତ୍ମ୍ୟ ଆମେ ଜାଣିପାରିବୁ ନାହିଁ, ତାର ଏଫେକ୍ଟ ଆମ ଉପରେ ଆସିବ ନାହିଁ। ତ ନାମ ଜପ କରିବୁ ଆଉ ନାମ ଅପରାଧକୁ ଆଭଏଡ କରିବାକୁ ଚେଷ୍ଟା କରିବୁ। କିଛି ଆଭଏଡ କରିବା ବଡ ଜିନିଷ ନୁହଁ, ଟିକେ ଚେଷ୍ଟା କଲେ ଏସବୁ ହେଇଯିବ। ତ ସେଥିପାଇଁ ବହୁତ ସମୟରେ ଆମେ ଜପ କରୁ, ବହୁତ ଦିନ ଧରି, ବହୁତ ବର୍ଷ ଧରି, ଦିନକୁ 16 ମାଳା ବି କରୁ, ତଥାପି ଆମକୁ ଭଗବାନଙ୍କ ପ୍ରତି ଆସକ୍ତି ଆସେ ନାହିଁ। ତାର କାରଣ ହେଲା ଅଜାଣତରେ ଆମେ ବହୁତ କିଛି ନାମ ଅପରାଧ କରୁ। ତ ଆମକୁ ଜାଣିବାକୁ ପଡିବ ନାମ ଅପରାଧ ଯୋଉ ଜିନିଷ ଆସିଛି ପଦ୍ମ ପୁରାଣରୁ, ଆଉ ସେ ନାମ ଅପରାଧ କଣ, ସେ ନାମ ଅପରାଧକୁ କେମିତି ଆଭଏଡ କରିବାକୁ ପଡିବ, ଚେଷ୍ଟା କରି ଆମକୁ କରିବାକୁ ପଡିବ। ତ ନାମ ତ ଜପ କରିବୁ, ନାମ ଅପରାଧକୁ ଆଭଏଡ କରିବୁ। ତେଣୁ ଏସବୁ ଜିନିଷ ଭକ୍ତମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଯେ ସୋସିଆଲ ମିଡିଆ ଠୁ ଦୂରରେ ରୁହନ୍ତୁ। ତ ଜ୍ଞାନ, ଭଗବାନଙ୍କ ସମ୍ବନ୍ଧୀୟ ଜ୍ଞାନ ହଉଛି ଦିବ୍ୟ ଜ୍ଞାନ। ଏ ଦିବ୍ୟ ଜ୍ଞାନ ମାଧ୍ୟମରେ ଆମେ ଭଗବାନଙ୍କୁ ଜାଣିବୁ। ଆଉ ଭଗବାନଙ୍କୁ ଜାଣିଲେ କଣ ହବ ନା, ସେଇ ମାଧ୍ୟମରେ ଯେତେବେଳେ ଆମେ ଭଗବାନଙ୍କୁ ଜାଣି ଯାଉଛୁ, ଆମେ ମୁକ୍ତି ପଥର ଗାମୀ ହେଇଯାଉଛୁ। ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭମ। ତମେ ଯେତେବେଳେ ଜାଣି ଯାଉଛୁ ବାସୁଦେବ କୃଷ୍ଣ ହଉଛନ୍ତି ସବୁ କିଛି, ତାଙ୍କ ବିନା କିଛି ହେଇପାରିବ ନାହିଁ, ସେ ହଉଛନ୍ତି ଭଗବାନ, ସେ ହଉଛନ୍ତି ପରମ ବ୍ରହ୍ମ। ଯେତେବେଳେ ଏ ଜ୍ଞାନ ଆମର ହେଇଯାଉଛି, ତାହେଲେ ଆମେ ମହାତ୍ମା ହେଇଯାଉଛୁ। ତାର ଅର୍ଥ ଆର୍ଲି ଷ୍ଟେଜରେ ଆମକୁ ଲାଗେ ସମସ୍ତେ ଭଗବାନ, ମୋ ବାପା ଭଗବାନ, ମୋ ଭାଇ ଭଗବାନ, ମୋ ପାଖରେ ଯିଏ ଅଛି ସେ ଭଗବାନ, ଯେତେବେଳେ ଯିଏ ମତେ ଟିକେ ସାହାଯ୍ୟ କରିଦେଲା ପଇସା ପତ୍ର ଦେଇ ସେ ମତେ ଭଗବାନ, ମୁଁ ଅଫିସରେ ଚାକିରି କରୁଛି ମୋ ବସ୍ ହେଲେ ମୋର ଭଗବାନ। ଆର୍ଲି ଷ୍ଟେଜରେ ତାଠୁ ଟିକେ ଉପରକୁ ଗଲେ ଆମକୁ ଲାଗିବ ଯେ ଦେବୀ ଦେବତା ମାନେ ଅଛନ୍ତି, ସେମାନେ ବି ଭଗବାନ ଆମ ପାଇଁ। କାହିଁକି ନା ଦେବୀ କିଏ ବର୍ଷା କରୁଛି, କିଏ ପାଣି ଦଉଛି, କିଏ ପବନ ଦଉଛି, କିଏ ସମସ୍ତେ କିଛି କିଛି ଚାର୍ଜ ଅଛନ୍ତି, ଲାଗେ ଆମକୁ ସେ ଭଗବାନ। କିନ୍ତୁ ନା, ଆମକୁ ଆହୁରି ପ୍ରାକ୍ଟିସ କରିବାକୁ ପଡିବ, ସାଧନା କରିବାକୁ ପଡିବ। ସାଧନା କରି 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 ଯେତେବେଳେ ଆମେ ଜାଣିବୁ ଯେ ବାସୁଦେବ କୃଷ୍ଣ ଅଛନ୍ତି ସବୁ କିଛି, ସେତେବେଳେ ଆମେ ମହାତ୍ମା ହେଇଯାଉଛୁ। ତ ତାର ଅର୍ଥ ସମସ୍ତେ ଏ ଜିନିଷ ବୁଝିପାରିବେ ନାହିଁ, ମୋଷ୍ଟ କନଫିଡେନ୍ସିଆଲ ନଲେଜ। ଭଗବାନ ମଧ୍ୟ ସେ ଜିନିଷ କହୁଛନ୍ତି, ସମସ୍ତେ ଏ ଜିନିଷ ବୁଝିପାରିବେ ନାହିଁ। ଯେତେବେଳେ ଆମ ମନ ଭିତରେ ବହୁତ କିଛି ପାପ ଅଛି, ସ୍ୱଳ୍ପ ପୁଣ୍ୟ ବତନ ରାଜନ ବିଶ୍ୱାସ ନୈବ ଜାୟତେ, ମହାଭାରତ କହୁଛି ଯେ ଆମେ କେତେବେଳେ ଭଗବାନଙ୍କ ଉପରେ ବିଶ୍ୱାସ କରିପାରୁନୁ, ଭଗବାନଙ୍କ ନାମ ଉପରେ ବିଶ୍ୱାସ କରିପାରୁନୁ। ଆମେ କହୁଛୁ ଭଗବାନଙ୍କ ନାମ ଜପ କରୁ, କିଛି ଲୋକ ଜପ କରୁଛନ୍ତି, କିଛି ଲୋକ କରୁନାହାନ୍ତି। ଯେଉଁମାନେ ଜପ କରୁଛନ୍ତି କାହିଁକି କରୁଛନ୍ତି ନା ତାଙ୍କର ବିଶ୍ୱାସ ଅଛି। ତାର ଅର୍ଥ କଣ ନା ଆଗ ଜନ୍ମରେ ସେମାନେ ବହୁତ କିଛି ଆଧ୍ୟାତ୍ମିକ କାର୍ଯ୍ୟ କରିଛନ୍ତି, ସେମାନେ ଜାଣିଛନ୍ତି ଏ ନାମ ଭିତରେ ରହସ୍ୟ କଣ ଅଛି, ଜାଣିଛନ୍ତି, ସେଥିପାଇଁ ସେମାନେ ବହୁତ ଇଜିଲି ତାକୁ ଗ୍ରହଣ କରିପାରୁଛନ୍ତି। ଯିଏ ଗ୍ରହଣ କରୁନି ସେ ଆଗ ଜନ୍ମରେ ବେଶୀ କିଛି କାମ କରିନାହିଁ ଆଧ୍ୟାତ୍ମିକ କାମ, ତ ନାମ ଉପରେ ତାର ବିଶ୍ୱାସ ଆସୁନାହିଁ। ଇଭେନ ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ, ନାମ ତ ବହୁତ, ଭଗବାନଙ୍କ ଉପରେ ବିଶ୍ୱାସ ଆସୁନାହିଁ, ତାର ଡାଉଟ ଆସୁଛି ରିଏଲ କଣ ଭଗବାନ ଅଛନ୍ତି, ମୁଁ ବିଜ୍ଞାନ ଉପରେ ବିଶ୍ୱାସ କରିବି, ଭଗବାନଙ୍କ ଉପରେ କାହିଁ ବିଶ୍ୱାସ କରିବି। ସେ ବୁଝିପାରୁନି ଯେ ବିଜ୍ଞାନ ଆସିଛି, ଭୌତିକ ବିଜ୍ଞାନ ଆସିଛି ଆଧ୍ୟାତ୍ମିକ ବିଜ୍ଞାନରୁ, ଏ ଦିଟା ଭିତରେ ବେଶୀ କିଛି ଡିଫରେନ୍ସ ନାହିଁ। ତେଣୁ ଏ ଜ୍ଞାନ ଯେହେତୁ ତାର ନାହିଁ, ତାକୁ ଅଜ୍ଞାନ ବୋଲି ଭାବିବାକୁ ପଡିବ। ପୂର୍ବ ଜନ୍ମରେ ବେଶୀ କିଛି ଆଧ୍ୟାତ୍ମିକ କାର୍ଯ୍ୟ କରିନାହାନ୍ତି, ଯେତେବେଳେ ସେ ଧୀରେ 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 ଆଧ୍ୟାତ୍ମିକ କାର୍ଯ୍ୟ କରିବା ତା ପାଇଁ କଷ୍ଟ। ଏମିତି ପୁଣ୍ୟ କାମ କରିବେ, ଲୋକଙ୍କୁ ଦାନ ଧର୍ମ ଦକ୍ଷିଣା ଏସବୁ ଦେବେ, ଧୀରେ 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 ସେ ବୁଝିପାରିବେ ଯେ ଅଲ୍ଟିମେଟ ଆମର କାର୍ଯ୍ୟ ହଉଛି ଭଗବାନଙ୍କର ସେବା କରିବା। ଯେମିତି ଆମେ ଜାଣିଛୁ ଧର୍ମ କଣ, ଧର୍ମ ହେଲା ପ୍ରପର୍ଟି। ଯେମିତି ଲୁହାର ଗୋଟେ ଧର୍ମ ଅଛି, ପାଣିର ଗୋଟେ ଧର୍ମ ଅଛି। ପାଣିର ଧର୍ମ କଣ ନା ତାର କିଛି ସେପ୍ ନାହିଁ, ଆକାର ନାହିଁ। କଣ ଗୋଟେ ଗ୍ଲାସରେ ରଖିଦେଲେ ସେ ଗ୍ଲାସର ସେପ୍ ନେଇଯାଏ, ମାଠିଆରେ ରଖିଦେଲେ ମାଠିଆର ସେପ୍ ନେଇଯାଏ। ଇଏ ହଉଛି ପାଣିର ଧର୍ମ। ବାୟୁର ଧର୍ମ ହେଲା ସେ ଗ୍ୟାସ ଉଡିକି ପଳେଇବ କୁଆଡେ। ଲୁହାର ଧର୍ମ ହେଲା ବହୁତ କଠିନ, ତାକୁ ପିଟି ପିଟି ଲମ୍ବା ବି କରିଦେଇ ହବ, ପଥର ଭଳି ତାର ବି କରିଦେଇ ହବ, ରଡ୍ ବି କରିଦେଇ ହବ, ବିଭିନ୍ନ ମୂର୍ତ୍ତି ତିଆରି କରିଦେଇ ହବ। ସେସବୁ ସେମାନଙ୍କର ଧର୍ମ। ସେମିତି ମଣିଷର ବି ଗୋଟେ ଧର୍ମ ଅଛି। ମଣିଷର ଧର୍ମ କଣ? ସେବା କରିବା। ମଣିଷର ଧର୍ମ ହଉଛି ସର୍ଭିସ, ସେବା କରିବା। ତ ଆମର ଇଣ୍ଟେଲିଜେନ୍ସ ହିସାବରେ ଆମେ କାହାର ନା କାହାର ସେବା କରୁଛୁ। କିଏ ସ୍ତ୍ରୀର ସେବା କରୁଛି, କିଏ ବାପା ମାଙ୍କ ସେବା କରୁଛି, କିଏ ପୁଅର ସେବା କରୁଛି, କିଏ ସାଧୁ ସନ୍ଥଙ୍କ ସେବା କରୁଛି, କିଏ ଦେଶର ସେବା କରୁଛି, କିଏ ରାଜ୍ୟର ସେବା କରୁଛି, କିଏ ଭଗବାନଙ୍କର ସେବା କରୁଛି। ଯଦି କିଛି କୋଉଠି ନ ମିଳିଲା ସେ କୁକୁରର ସେବା କରୁଛନ୍ତି, କୁକୁର ଆଣି ରଖିକି ଘରେ ସେବା କରୁଛନ୍ତି। ତ କାହାର ନା କାହାର ସେବା ଆମକୁ କରିବାକୁ ପଡିବ, ଏଇଟା ହେଲା ଆମର ଧର୍ମ। କିନ୍ତୁ ସବୁଠୁ ହାଏଷ୍ଟ ଧର୍ମ ହେଲା ଭଗବାନଙ୍କର ସେବା କରିବା। ସନାତନ ଧର୍ମର ଅର୍ଥ କଣ? ଯିଏ ସନାତନ ପୁରୁଷଙ୍କର ସେବା କରେ। ସନାତନ ପୁରୁଷ ହେଲେ ଭଗବାନ। ସେ ଯୋଉ ଧର୍ମରେ ସନାତନ ପୁରୁଷଙ୍କର ସେବା କରାଯାଏ ବା ସେବା କରିବାକୁ କୁହାଯାଏ, ସିଏ ହଉଛି ସନାତନ ଧର୍ମ, ହେଲା। ତ ତେଣୁ ଆମର ଅରିଜିନାଲ ଧର୍ମ ହେଲା ଆମେ କାହାର ନା କାହାର ସେବା କରିବୁ। ତ କାହାର ସେବା କରିବା ଭିତରେ ସବୁଠୁ ହାଏଷ୍ଟ ସେବା ହେଲା ଭଗବାନଙ୍କ ସେବା କରିବା। କିଛି ଲୋକ 5-10 ଜଣ ଲୋକଙ୍କର ସେବା କରୁଛନ୍ତି, ଅନାଥ ଆଶ୍ରମ ଖୋଲିଛନ୍ତି, ଲୋକଙ୍କର ସେବା କରୁଛନ୍ତି, ସେମାନେ ଭାବୁଛନ୍ତି ମୁଁ ବହୁତ ବଡ କାମ କରୁଛି। କିନ୍ତୁ ଶାସ୍ତ୍ର ଯେହେତୁ ସେମାନେ ପଢୁନାହାନ୍ତି, ତେଣୁ ସେମାନେ ଜାଣିପାରୁନାହାନ୍ତି ସେମାନେ କଣ କରୁଛନ୍ତି, ବୁଝିଲେ ତ? ବହୁତ ସମୟରେ ଆମେ ଏମିତି ଗୋଟେ ଜିନିଷ କରୁ, ଆମକୁ ଲାଗେ ଆମେ ବହୁତ ବଢିଆ କାମ କରୁଛୁ, କିନ୍ତୁ ସେ ବି ପାପ କାମ ହେଇଥାଏ। ଯେମିତି ଗୋଟେ ଛୋଟ ଏକ୍ଜାମ୍ପଲ ଦେଲେ ବୁଝିପାରିବେ। ଗୋଟେ ଛୋଟ ପିଲାଟେ ଟ୍ରେନରେ ଯାଉଛି, ସେ ଭିକ୍ଷା ମାଗୁଛି, ଆପଣଙ୍କୁ ବହୁତ ଦୟା ଲାଗୁଛି, ଏତେ ଛୋଟ ପିଲା ଭିକ ମାଗୁଛି, ତ ଆପଣ ତାକୁ 10 ଟଙ୍କା, 15 ଟଙ୍କା, 20 ଟଙ୍କା ଦେଇଦେଲେ, ଆପଣ ଭାବୁଛନ୍ତି ମୁଁ ବହୁତ ବଢିଆ କାମ କଲି। କିନ୍ତୁ ସେ ଯୋଉ ପିଲା ଭିକ୍ଷା ମାଗୁଛି, ଆପଣ ଜାଣିନାହାନ୍ତି ସେ ପିଲାକୁ ଜଣେ ଲୋକଟେ ଖଟେଇଛି, ତାକୁ ଭିକ୍ଷା ଲଗେଇବାରେ ଲଗେଇଛି, ଏମିତି ସେ ଆହୁରି ବହୁତ ପିଲା ରଖିଛି। ଆମେ ଯୋଉ ତାଙ୍କୁ ପଇସା ଦଉଛୁ, ସେ ଲୋକ ଯେତେ ଦେଖୁଛି ବହୁତ ତାର ଇନକମ ହଉଛି, ଆହୁରି ବେଶୀ ବେଶୀ ପିଲା ଆଣିକି ସେ ଭିକ୍ଷା ମାଗିବାରେ ଲଗାଉଛି। ତ ସେ ସେସବୁ ଜିନିଷ ବନ୍ଦ କରିଦବ। ହେଲେ ଆପଣ କୁହନ୍ତୁ କୋଉଟା ଭଲ ହେଲା? ଆପଣ ତାକୁ ପଇସା ଦେଲେ ଭଲ ଜିନିଷ ହେଲା ନା ପଇସା ନ ଦେଲେ ଭଲ ଜିନିଷ ହେଲା? ସେମିତି ଭୌତିକ ଜଗତରେ ଆମେ ବହୁତ କିଛି କାର୍ଯ୍ୟ କରୁଛୁ, ଆମକୁ ଲାଗେ ବହୁତ ବଢିଆ କାମ କରୁଛୁ, କିନ୍ତୁ ଇନଡାଇରେକ୍ଟଲି ଯଦି ଶାସ୍ତ୍ରକୁ ଯିବୁ ଆମେ ଦେଖିବୁ ଆମେ ବହୁତ ଖରାପ କାମ କରୁଛୁ। ତ ଏଇଠି ପିଲାକୁ ପଇସା ଦବା ହିଁ ବହୁତ ବଡ ପାପ, କାହିଁକିନା ତା ମାଧ୍ୟମରେ ଆମେ ପିଲାଙ୍କୁ ଯୋଉ ଭିକ୍ଷା ମାଗିବା ପିଲା ସୃଷ୍ଟି କରୁଛୁ, ଆମେ ତା ପାଇଁ ଦାୟୀ। ତ ତେଣୁ ଆମେ ନିଜେ ଭାବି ଚିନ୍ତିକି ଯୋଉ ଜିନିଷ କରୁଛୁ ବହୁତ ସମୟରେ ସେଟା ଭୁଲ ହୁଏ। ତ ଆମକୁ ଶାସ୍ତ୍ରକୁ ଯିବାକୁ ପଡିବ। ଅଲ୍ଟିମେଟଲି ଶାସ୍ତ୍ରର ଜ୍ଞାନ ହଉଛି ଅଲ୍ଟିମେଟ ଜ୍ଞାନ। ଆମେ ବିଜ୍ଞାନକୁ ବିଶ୍ୱାସ କରୁଛୁ, କିନ୍ତୁ ଆମେ ଜାଣିନୁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ପ୍ରତ୍ୟେକ ବର୍ଷ ତାର ଆସୁଛି edition, second edition, third edition, fourth edition. ତାର ଅର୍ଥ କଣ? ତାର ଅର୍ଥ ହେଲା ଏ ଜ୍ଞାନଟା ପରଫେକ୍ଟ ଜ୍ଞାନ ନୁହଁ, ଇମ୍ପରଫେକ୍ଟ, ଡେଭଲପ ହଉଛି, ଡେଭଲପିଂ। ଆଜି ଗୋଟେ ଜିନିଷ ଆମେ ଜାଣିଛୁ, କାଲି ହୁଏତ ସେଟା ଭୁଲ ହେଇଥାଇପାରେ, ଡେଭଲପ ହବ। କିନ୍ତୁ ଯେତେବେଳେ ଭଗବତ ଗୀତା ଆସିଲା, ବାଇବେଲ ଆସିଲା, କୋରାନ ଆସିଲା, ଏସବୁ ଭଗବାନଙ୍କଠୁ ଜ୍ଞାନ ଆସିଲା, ପରଫେକ୍ଟ ଜ୍ଞାନ, ଏଥିରେ କିଛି ଚେଞ୍ଜ କରାଯାଏ ନାହିଁ। 5000 ବର୍ଷ ତଳେ ଭଗବତ ଗୀତାରେ ଯୋଉ 700 ଶ୍ଲୋକ ଥିଲା, ଏବେ ବି ସେଇ 700 ଶ୍ଲୋକ ଅଛି, କିଛି ଚେଞ୍ଜ କରାଯାଏ ନାହିଁ। ଦୁନିଆ କେତେ ଚେଞ୍ଜ ହେଇଯାଇଛି, ଏ ଶ୍ଲୋକ କାହିଁକି ଚେଞ୍ଜ କରାଯାଉନି? କାହିଁକି ନା କିଛି ଅଜ୍ଞାନ ବ୍ୟକ୍ତି କହନ୍ତି ଏବେ ପାଇଁ ଏ ଜ୍ଞାନଟା ଠିକ ନୁହଁ। ଅଜ୍ଞାନ ବ୍ୟକ୍ତି ଏ ଜ୍ଞାନ ବଳରେ ସାରା ବିଶ୍ୱ ତ୍ରିଲୋକ୍ୟ ପାଳନ, 3 ଲୋକକୁ ପାଳନ କରାଯାଉଛି ଏ ଜ୍ଞାନ ବଳରେ। ତ ଆମ ଦୁନିଆ କଣ ଏ ଜ୍ଞାନ ବଳରେ ଚାଲିପାରିବ ନାହିଁ? ଚାଲିପାରିବ। ତ ଆମେ କଣ କରୁଛୁ? ଇନ୍ଦ୍ରିୟ ତୃପ୍ତି ପାଇଁ ସେ ଜ୍ଞାନଠୁ ଦୂରକୁ ପଳେଇ ଯାଉ। ସିମ୍ପଲ କଥା, ଇନ୍ଦ୍ରିୟ ତୃପ୍ତି। ଆମେ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିପାରୁନାହୁଁ, ସେଥିପାଇଁ ଆମକୁ ଲାଗୁଛି ଭଗବତ ଗୀତାର ଜ୍ଞାନ ଏବେ ଚେଞ୍ଜ କରିଦେବା ଉଚିତ। ନା, ଏ ଜ୍ଞାନ ଥିଲା, ଅଛି, ରହିବ, ଇଟର୍ନାଲ। ତ ଆମେ ଯେତେବେଳେ ସେଇ ଜ୍ଞାନକୁ ଭାବୁଛେ ଏଇଟା ଆମ ପାଇଁ ଦରକାର ନା, ତାର ଅର୍ଥ ଆମେ ତାଠୁ ଦୂରକୁ ପଳେଇଛୁ। ତ ଆମ ସହିତ ସେଥିପାଇଁ ବହୁତ ଖରାପ ଜିନିଷ ବି ହଉଛି। ତ ତାହେଲେ ଆମକୁ ଭାବିବାକୁ ପଡିବ ଏ ଖରାପ ଜିନିଷ ଠିକ ହଉଛି ଆମ ସହିତ ନା, ଆମକୁ ଫେରି ଆସିବାକୁ ପଡିବ ଅରିଜିନାଲ ଜାଗାକୁ। ଫେରି ଆସିଲେ ଏସବୁ ଜିନିଷ ଧୀରେ ଧୀରେ ଆମଠୁ ଦୂର ହେଇଯିବ। ତ ଏ ଜିନିଷ ଆମେ ଅଲରେଡି ଦେଖିଥିଲୁ। ଆମେ ଦୁନିଆରେ ଯାହା ବି କିଛି କରୁଛୁ ଏଇ ଇନ୍ଦ୍ରିୟ ସାହାଯ୍ୟରେ କରୁଛୁ। ତ 5ଟି କର୍ମେନ୍ଦ୍ରିୟ, 5ଟି ଜ୍ଞାନେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ୱା, ତ୍ୱଚା, ଏ 5ଟି ଇନ୍ଦ୍ରିୟକୁ କଣ୍ଟ୍ରୋଲ କରେ ମନ। ମନକୁ କୁହାଯାଏ ଷଷ୍ଠ ଇନ୍ଦ୍ରିୟ, ସବୁ ଇନ୍ଦ୍ରିୟର ରାଜା। ଆଉ ମନକୁ କିଏ କଣ୍ଟ୍ରୋଲ କରେ ନା ବୁଦ୍ଧି, ଇଣ୍ଟେଲିଜେନ୍ସ। ଆଉ ଅଲ୍ଟିମେଟଲି ବୁଦ୍ଧିକୁ କଣ୍ଟ୍ରୋଲ କରୁ ଆମେ ନିଜେ। ଆମେ କିଏ? ଆମେ ହେଲୁ ଆତ୍ମା। ଆତ୍ମା। ତ ଆତ୍ମାର ଇଚ୍ଛାରେ ସବୁ କିଛି ହୁଏ। ଆମେ ଯୋଉ ଇଚ୍ଛା ନେଇ ଆସିଛୁ ଭୌତିକ ଜଗତକୁ, ସେଇ ଇଚ୍ଛାକୁ ଚରିତାର୍ଥ କରିବାକୁ ଆମେ ମନ, ବୁଦ୍ଧି ଆଉ ଇନ୍ଦ୍ରିୟକୁ ଆଦେଶ ଦେଇଥାଉ। ସେଇ ହିସାବରେ ଆମେ କାମ କରୁ, ସେମାନେ କାମ କରିଥାନ୍ତି। ଭଗବତ ଗୀତା ପ୍ରଭୁପାଦ ଯେତେବେଳେ ଆସିଲେ, ତାଙ୍କ ଗୁରୁ କହିଥିଲେ ଭଗବତ ଗୀତା ପ୍ରଣୟନ କରିବାକୁ, ପ୍ରଚାର କରିବାକୁ, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ। ତ ପ୍ରଭୁପାଦ ମାର୍କେଟରେ ତ ବହୁତ ଭଗବତ ଗୀତା ଅଛି, ସେ କିନ୍ତୁ ନିଜେ ଗୋଟେ ଭଗବତ ଗୀତା ଲେଖିଲେ। କାହିଁକି? ତାର ଅର୍ଥ ହେଲା ସେ ମାର୍କେଟ ଗଲେ ଭଗବତ ଗୀତା ପଢିବେ, ପଢିବା ଆରମ୍ଭ କଲେ, ତ ଦେଖିଲେ ଯେ ଅଧିକାଂଶ ପୁସ୍ତକ ଲେଖା ହେଇଛି କାହା ଦ୍ଵାରା? ନା ନାସ୍ତିକ ବ୍ୟକ୍ତି। ନାସ୍ତିକ ମାନେ ଭଗବାନଙ୍କୁ କିଏ କିଏ ବିଶ୍ୱାସ କରନ୍ତି ନାହିଁ, ଭଗବତ ଗୀତା ନେଇ ନିଜ ହିସାବରେ ଲେଖିଛନ୍ତି। ଆଉ କିଛି ଲୋକ ଅଛନ୍ତି ସେମାନେ ଭଗବାନଙ୍କୁ ନିରାକାର ବ୍ରହ୍ମନ ରୂପରେ ଗ୍ରହଣ କରୁଛନ୍ତି। ଭଗବାନ କହୁଛନ୍ତି ମୁଁ ଜଣେ ପୁରୁଷ ଭଗବତ ଗୀତାରେ, ସେମାନେ କହୁଛନ୍ତି ନା ଭଗବାନ ହେଲେ ନିରାକାର ବ୍ରହ୍ମ। ତ ସେଇ ହିସାବରେ ସେମାନେ ପୁସ୍ତକ ଲେଖିଛନ୍ତି। ଆଉ ଅଧିକାଂଶ ପୁସ୍ତକରେ ସେ ଲେଖିଲେ କୃଷ୍ଣକୁ ବାହାର କରିଦିଆଯାଇଛି ପୁସ୍ତକରୁ। ଯେମିତି ସେମାନେ ନିଜେ କମେଣ୍ଟ୍ରି ଦଉଛନ୍ତି, ଗୋଟେ ଶ୍ଲୋକ ନେଲେ ନିଜ ହିସାବରେ ସେମାନେ କହିଲେ ତ ମୁଁ ହେଲି କୃଷ୍ଣ। ତ ଦେଖିଲେ ଏସବୁ ଭଗବତ ଗୀତା ନୁହଁ। କାହିଁକି ନା ଭଗବତ ଗୀତାର ଜ୍ଞାନ ତାଙ୍କ ପାଖରେ ଥିଲା, କାହିଁକି ତାଙ୍କର ଗୁରୁ ଥିଲା। ତ ତେଣୁ ସେ କହିଲେ ଯେ ଲୋକଙ୍କୁ ପ୍ରକୃତ ଜ୍ଞାନ ଦେବାକୁ ହେଲେ ଆମକୁ ଗୁରୁ ଶିଷ୍ୟ ପରମ୍ପରା ଥ୍ରୋରେ ହିଁ ଜ୍ଞାନ ଦେବାକୁ ପଡିବ। ତେଣୁ ତାଙ୍କୁ ନିଜକୁ ହିଁ ପୁସ୍ତକ ଲେଖିବାକୁ ପଡିଲା। ତା ନାଁ ସେ ଦେଲେ ଭଗବତ ଗୀତା ଆଜ ଇଟ is, ମୌଳିକ ରୂପରେ ଏକ୍ଜାକ୍ଟଲି କୃଷ୍ଣ ଯାହା କହିଥିଲେ ସେଇ ଜିନିଷ କହିଛନ୍ତି। କିଛି ସାଧୁ ସନ୍ଥ ଲେଖିଛନ୍ତି ଗୀତା, କିନ୍ତୁ ବହୁତ ଗୀତାରେ କଣ ଅଛି ନା ଶ୍ଲୋକ ଆଉ ମିନିଂ। ବହୁତ ସମୟରେ ଶ୍ଲୋକ ଆଉ ଜଷ୍ଟ ମିନିଂ ପଢିଲେ ବହୁତ ଜିନିଷ ବୁଝିବେ ନାହିଁ। ପ୍ରଭୁପାଦ କଣ କରିଛନ୍ତି, ପର୍ପଟ ଲେଖିଛନ୍ତି, ଭାବାର୍ଥ ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ତାର ଅର୍ଥ ଆମେ ବହୁତ ସୁନ୍ଦର ଭାବେ ବୁଝିପାରୁ। ତ ଏଇଟା ଥିଲା ପର୍ପଜ। ପ୍ରଭୁପାଦ ନିଜେ ପୁସ୍ତକ ଲେଖିଲେ ଭଗବତ ଗୀତା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସେ ସଂସ୍କୃତ ସାଂସ୍କ୍ରିଟ ରୁ ଇଂଲିଶ କୁ ଟ୍ରାନ୍ସଲେଟ କରିଥିଲେ ଇଂଲିଶ, ଯାହାଫଳରେ କି ଅଧିକାଂଶ ଲୋକ ଆଜି ଆମେ ଭଗବତ ଗୀତା ପଢି ପାରୁଛୁ। ଆଉ ଅଧିକାଂଶ ଲାଙ୍ଗୁଏଜ ର ବି ଟ୍ରାନ୍ସଲେଟ ହେଇଯାଇଛି, ପାଖାପାଖି 70ରୁ ଅଧିକା ଲାଙ୍ଗୁଏଜ ରେ ଟ୍ରାନ୍ସଲେଟ ହେଇଯାଇଛି। ତ ଆଜି ଆମେ ଭଗବତ ଗୀତା ଯୋଉ ପଢୁଛୁ ବୁଝୁଛୁ, ମତେ ଲାଗୁଛି କେବଳ ତାଙ୍କରି ପାଇଁ। ସାଂସ୍କ୍ରିଟ ଲାଙ୍ଗୁଏଜ ଆଜିକାଲି ଆମେ କେହି ପଢୁନୁ, କେବଳ ସ୍କୁଲ କଲେଜରେ ପଢୁଛୁ ଟିକେ ପରୀକ୍ଷା ପାସ୍ ହବା ପାଇଁ। ତ ଆମେ ଭଗବତ ଗୀତାକୁ ବନ୍ଦ କରି ରଖି ସାରନ୍ତୁନି କେବେଠୁ। ତ କିଛି ସାଧୁ ସନ୍ଥଙ୍କ ପାଇଁ ଆଜି ଆମେ ଭଗବତ ଗୀତା ପଢୁଛୁ, ବୁଝୁଛୁ, ଆମ ଲାଇଫକୁ ସୁନ୍ଦର କରିବାକୁ ଚେଷ୍ଟା କରୁଛୁ। ଭଗବାନ ତାଙ୍କ ବିଷୟରେ ବିଷୟକ ଜ୍ଞାନ ହଉଛି ପ୍ରକୃତ ଜ୍ଞାନ। ତ ଭଗବାନ ତାଙ୍କ ବିଷୟରେ କିଛି ଜଣାଉଛନ୍ତି। ଶ୍ରୀ ଭଗବାନ ଉବାଚ ଇମଂ ବିବସ୍ୱତେ ଯୋଗಂ ପ୍ରାପ୍ତବାନହମ୍ ଅବ୍ୟୟମ୍ ବିବସ୍ୱାନ ମନ୍ୱେ ପ୍ରାହ ମନୁରୀକ୍ଷାକୁ ବେ ବ୍ରବୀତ୍। କିଛି ଲୋକ କହନ୍ତି ଭଗବତ ଗୀତାର ଜ୍ଞାନ ହଉଛି 5000 ବର୍ଷ ତଳର କୃଷ୍ଣ ଅର୍ଜୁନକୁ କହିଥିଲେ, କିନ୍ତୁ ଏଇଟା ଠିକ ନୁହଁ। କୃଷ୍ଣ ଏଇ ଭଗବତ ଗୀତାରେ କହିଛନ୍ତି ଏଇ ଜ୍ଞାନ ମୁଁ ଆଗରୁ ସୂର୍ଯ୍ୟଦେବଙ୍କୁ କହିଥିଲି। ତାର ଅର୍ଥ ଏ ଜ୍ଞାନ 5000 ବର୍ଷ ତଳ ନୁହେଁ, ଆହୁରି ଆଗରୁ ଏ ଜ୍ଞାନ ଅଛି। ସୂର୍ଯ୍ୟଦେବଙ୍କୁ କହିଥିଲେ, ସୂର୍ଯ୍ୟ ମନୁଙ୍କୁ କହିଥିଲେ, ଆଉ ମନୁ ତାଙ୍କ ପୁତ୍ର ଇକ୍ଷ୍ୱାକୁଙ୍କୁ କହିଥିଲେ। ତାପରେ ଏ ଜ୍ଞାନ ଧୀରେ ଧୀରେ ପୃଥିବୀ ପୃଷ୍ଠକୁ ଆସିଛି। ତ ତାର ଅର୍ଥ ଭଗବତ ଗୀତାର ଜ୍ଞାନ ଆଗରୁ ସୂର୍ଯ୍ୟଦେବ ବି ଶୁଣିଥିଲେ, ତାର ଅର୍ଥ ଏ ଜ୍ଞାନ ଆଗରୁ ଅଛି। ତ କେବେଠୁ ଅଛି ଏ ଜ୍ଞାନ? ସୂର୍ଯ୍ୟଦେବଙ୍କୁ କେବେ କହିଥିଲେ? ଯଦି କାଲକୁଲେସନ କରାଗଲା, ଗୋଟେ କାଲକୁଲେସନ ବି ଅଛି ନା 120 ମିଲିୟନ ଇୟର, 12 କୋଟି ବର୍ଷ ତଳେ କୃଷ୍ଣ ସୂର୍ଯ୍ୟଦେବଙ୍କୁ କହିଥିଲେ। ତ ତାର ଅର୍ଥ ନୁହେଁ ଯେ ଭଗବତ ଗୀତା 12 କୋଟି ବର୍ଷ ତଳେ ସୃଷ୍ଟି ହେଇଥିଲା, ତା ଆଗରୁ ବି ଅଛି। କେମିତି ନା ଆମେ ସେ ବରାହ ପୁରାଣକୁ ଯାଉଛୁ, ସେ ବରାହ ପୁରାଣରେ ଲେଖା ହେଇଛି ଗୀତାଶ୍ରୟେ ହମ୍ ତିଷ୍ଠାମି ଗୀତାମେକତମಂ ଗୃହಂ ଗୀତା ଜ୍ଞାନମ୍ ଉପସୃତ୍ୟ ତ୍ରିଲୋକ୍ୟ ପାଲାମ୍ୟହମ୍। ଗୀତାଶ୍ରୟେ ହମ୍ ତିଷ୍ଠାମି, ଗୀତାରେ ମୁଁ ଆଶ୍ରୟ ନେଇଛି। ଗୀତା ମୋ ପାଇଁ ଗୋଟେ ଘର ଭଳି, ଯେମିତି ଆମେ ଗୋଟେ ସୁନ୍ଦର ଘରଟେ ତିଆରି କରୁ ତା ଭିତରେ ଆମେ ଆଶ୍ରୟ ନଉ, ଭଗବାନ ଭଗବତ ଗୀତାରେ ଆଶ୍ରୟ ନେଇଛନ୍ତି। ଏମିତି ଭଗବାନ କହୁଛନ୍ତି ମୁଁ ତ ହେଲି Bhagavad Gita, scriptural form of God, ଭଗବାନଙ୍କର ଗ୍ରନ୍ଥ ରୂପ। ଯେତେ ବୈଦିକ ଲିଟରେଚର ଅଛି ସବୁ ହେଲେ ଭଗବାନଙ୍କର ରୂପ। ତ ସେଇ ହିସାବରେ ଭଗବାନ ଏଠି କହୁଛନ୍ତି ମୁଁ ଭଗବତ ଗୀତା ମୋର ଗୋଟେ ଘର ଭଳି, ତା ଭିତରେ ମୁଁ ଅଛି। ଗୀତା ଜ୍ଞାନ ଉପଶ୍ରିତ ତ୍ରିଲୋକ୍ୟ ପାଲାମା, ଏଇ ଗୀତା ଜ୍ଞାନ ଫଳରେ ବଳରେ ତିନି ଲୋକକୁ ମୁଁ ସଞ୍ଚାଳନ କରୁଛି। ତ ତାର ଅର୍ଥ କଣ? ଯେବେଠୁ ସୃଷ୍ଟି ଅଛି ସେବେଠୁ ଗୀତା ଜ୍ଞାନ ଅଛି। ଅଜ୍ଞାତ ଅବସ୍ଥା ଆମେ ବେଳେ ବେଳେ କହୁ ବେଦ ପୁରା ମୂଳରୁ ସୃଷ୍ଟି ହେଇଛି, ଗୀତା ମଝିରୁ ସୃଷ୍ଟି ହେଇଛି, ରାମାୟଣ ମହାଭାରତ ନା। ଭଗବତ ଗୀତା ଯେବେଠୁ ସୃଷ୍ଟି ହେଇଛି ସେବେଠୁ ଭଗବତ ଗୀତାର ଜ୍ଞାନ ଅଛି। ହଁ, ଲେଖା ହେଇଛି 5000 ବର୍ଷ ତଳେ, ଠିକ। ବେଦ ବ୍ୟାସ ଲେଖିଛନ୍ତି, ବେଦ ଲେଖିଛନ୍ତି, ଭଗବତ ଗୀତା ଲେଖିଛନ୍ତି, ପୁରାଣ ଲେଖିଛନ୍ତି, ଏସବୁ ବ୍ୟାସଦେବ ଲେଖିଛନ୍ତି ସ୍କ୍ରିପ୍ଚରାଲ ରୂପରେ, ପୁସ୍ତକ ରୂପରେ। କିନ୍ତୁ ସେ ଜ୍ଞାନ ସେବେଠୁ ସୃଷ୍ଟି ହେଇନି, ଜ୍ଞାନ ଆଗରୁ ଅଛି। ଯେବେଠୁ ସୃଷ୍ଟି ଅଛି ସେବେଠୁ ଭଗବତ ଗୀତାର ଜ୍ଞାନ ଅଛି। एवं परंपरा प्राप्तम इमं राजर्षय विदु सकालेन महता योगनष्ट परन्तप। ତ ଏଇ ଯୋଉ ଜ୍ଞାନ, ଦିବ୍ୟ ଜ୍ଞାନ, ଏଇ ଜ୍ଞାନ ଫଳରେ ଲୋକମାନେ ଆଗରୁ ରାଜର୍ଷି ମାନେ ନିଜ ରାଜ୍ୟ ଶାସନ କରୁଥିଲେ। ମାତ୍ର ଅତିବାହିତ ଅଧିକ କାଳ ଅତିବାହିତ ପରେ ଏ କାଳକୁ ଏ ମହାଯୋଗ ମନୁଷ୍ୟ ଲୋକରେ ଲୁପ୍ତ ହେଇଛି। ତ ଧୀରେ ଧୀରେ କଣ ହୁଏ ନା, ପିଢି ପରେ ପିଢି ଯେତେବେଳେ ଜ୍ଞାନ ଯାଏ, ଜ୍ଞାନ ଚେଞ୍ଜ ହେଇଯାଏ ଧୀରେ ଧୀରେ ଧୀରେ। ଆଉ ମହାଭାରତ ସମୟରେ ଯେତେବେଳେ ଦ୍ରୌପଦୀ ବସ୍ତ୍ରହରଣ ହେଇଥିଲା, ସେଟା ଆପଣ ବୁଝିପାରିବେନି, ସମସ୍ତେ ଧର୍ମକୁ ପାଳିଥିଲେ, କେହି ଧର୍ମରୁ ଦୂରକୁ ଯାଇନଥିଲେ। ଇଭେନ୍ ଦୁର୍ଯ୍ୟୋଧନ ଦୁଃଶାସନ ମଧ୍ୟ ଧର୍ମ ପଥରେ ଚାଲିଥିଲେ, ନୀତି ନିୟମ ପାଳିଥିଲେ। ସେଥିପାଇଁ ଭୀଷ୍ମ ଦ୍ରୋଣ କିଛି କହିପାରୁନଥିଲେ, କାହିଁକି ସେମାନେ ଯୋଉଟା କହୁଛନ୍ତି ସେଇଟା ହିଁ ନୀତି ନିୟମ ଅଛି। କିନ୍ତୁ ଅଲ୍ଟିମେଟଲି ହେଲା କଣ ନା, ଗୋଟେ ବହୁତ ଖରାପ ଜିନିଷ ହେଲା, ଦ୍ରୌପଦୀ ବସ୍ତ୍ରହରଣ ଭଳି ଗୋଟେ ଏତେ ଖରାପ ଜିନିଷ ହେଲା। ତ ତାର ଅର୍ଥ ଏଇ ଜ୍ଞାନ ଧୀରେ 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 ନଷ୍ଟ ହେଇଯାଉଛି ବା ଆମେ ତାକୁ ଏଡଲ୍ଟରେଟ୍ କରିଦଉଛୁ। ଯେମିତି ବଳି ପ୍ରଥା, ବଳି ପ୍ରଥାର ଅର୍ଥ କଣ? ଏଇଟା ଗୋଟେ ଆଧ୍ୟାତ୍ମିକ ପ୍ରୋସେସ। ଯେତେବେଳେ ଆମେ ଗୋଟେ ପଶୁକୁ ବଳି ଦଉ, ହାୟର ଆନିମାଲ, କୁକୁରକୁ ବଳି ଦିଆଯାଏନି, କାହାକୁ ବଳି ଦିଆଯାଏ? ଗାଈକୁ ଦିଆଯାଏ, ଘୋଡ଼ାକୁ ଦିଆଯାଏ, ସ୍ପିରିଚୁଆଲି ହାୟର ଆନିମାଲ। ଯେତେବେଳେ ଆମେ ତାକୁ ବଳି ଦଉ, ତାକୁ ଆମେ ହାୟର ବାର୍ଥ ଦଉ, ସେମାନେ ମଣିଷ ହେଇ ଜନ୍ମ ହୁଅନ୍ତି ସାଙ୍ଗେ ସାଙ୍ଗେ। ତ ଏବେ ସେସବୁ ଜିନିଷ ପସିବଲ ନୁହଁ। କଳି ଯୁଗରେ ଆମର ଜ୍ଞାନ ସବୁ କିଛି ଲୋପ ପାଇଛି, ତ ଆମେ ସେ ବୁଝି ବି ପାରୁନୁ। ତ ଆମେ ଭାବୁଛୁ କଣ ନା, ବଳି ମାନେ ଖାଲି ପଶୁକୁ ମାରିବ ଆଉ ଖାଇବୁ। ତ ଯେମିତି ଏଇ ଜିନିଷ ଚେଞ୍ଜ ହେଇଯାଇଛି, ଠିକ ସେମିତି ପ୍ରତ୍ୟେକ ଜ୍ଞାନ ଚେଞ୍ଜ ହେଇଯାଏ। ଆଉ ଭଗବାନ ସେ ଜିନିଷ କହୁଛନ୍ତି, ଯୋଉ ଭଗବତ ଗୀତା ଜ୍ଞାନ ଆସିଥିଲା, ଧୀରେ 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 ପିଢି ପରେ ପିଢି ସେ ନଷ୍ଟ ହେଇ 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 ଏବେ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ସେଥିପାଇଁ ବହୁତ ଖରାପ ଖରାପ ଜିନିଷ ହଉଛି। ତୁମର ଦେଶକୁ କିଏ ଲୁଟ କରିକି ନେଇଯାଉଛି, କହୁଛି ଏଇଟା ଆମର ଧର୍ମ। କିଏ ଦ୍ରୌପଦୀ ବସ୍ତ୍ରହରଣ କଲାନି, କହୁଛି ସେ ଆମ ଧର୍ମ। ଆଉ କିଏ ଆମିଷ ଖାଉଛି ପଶୁ ପକ୍ଷୀଙ୍କୁ ମାରିକି, ସେ ବି କହୁଛି ଏଇଟା ଆମର ଧର୍ମ, କାହିଁକି ମୁଁ ଶରୀର ଧର୍ମ ପାଳନ କରୁଛି। ତ ଏସବୁ ଜ୍ଞାନର ବିକୃତ ହେଇଯାଏ। ସେଥିପାଇଁ ଭଗବାନ ବାରମ୍ବାର ପୃଥିବୀକୁ ଆସନ୍ତି, କୃଷ୍ଣ ରୂପରେ ଆସିଛନ୍ତି, ଚୈତନ୍ୟ ମହାପ୍ରଭୁଙ୍କ ରୂପରେ ଆସିଛନ୍ତି, ତାଙ୍କ ଭକ୍ତମାନଙ୍କୁ ପଠେଇଛନ୍ତି ପ୍ରଭୁପାଦଙ୍କ ରୂପରେ, ଏଇ ଭଗବତ ଗୀତାର ଜ୍ଞାନ ଆମକୁ ବାରମ୍ବାର ଜଣାଇବା ପାଇଁ। ତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଇ ଜ୍ଞାନ କାହା ଥ୍ରୋରେ ଆସୁଛି, କାହା ଥ୍ରୋରେ ଆସୁଛି ନା ଗୁରୁ ଶିଷ୍ୟ ପରମ୍ପରା ଥ୍ରୋରେ। ସେମ୍ ଜିନିଷ ଭଗବାନ ଏଠି କହିଛନ୍ତି, ଏବଂ ପରମ୍ପରା ପ୍ରାପ୍ତମ, ସବୁବେଳେ ଜ୍ଞାନ ପରମ୍ପରା ଥ୍ରୋରେ ଆସେ। ତ ଆମେ ଯାହାଠୁ ବି ଜ୍ଞାନ ଗ୍ରହଣ କରୁଛୁ, ସୋସିଆଲ ମିଡିଆ ହଉ, କୋଉଠି ଜ୍ଞାନ ହଉ, କିଏ ଆସୁଛି କଥା କରୁଛି, ପ୍ରଥମେ ଆମକୁ ଜାଣିବାକୁ ପଡେ ସେ କୋଉ ପରମ୍ପରାରୁ ଆସିଛି। ନହେଲେ ଆମେ ଟାଇମ ପାସ୍ କରୁଛୁ, ଟାଇମ ଲସ୍ କରୁଛୁ, ୱେଷ୍ଟ ଅଫ ଟାଇମ। କାହିଁକି ନା ପ୍ରକୃତ ଜ୍ଞାନ ଆସେ ପରମ୍ପରା ଥ୍ରୋରେ। ଆପଣ ଯଦି ଇଞ୍ଜିନିୟର ହବାକୁ ଚାହିଁବେ, ଇଞ୍ଜିନିୟରିଂ କଲେଜରେ ପଢିବାକୁ ପଡିବ। ଆପଣ ଯାଇକି ହୋଟେଲରେ ବସି ଜଣେ ଇଞ୍ଜିନିୟର ଇଞ୍ଜିନିୟରିଂ ପାଠ ପଢିଛି, ସେ ଇଞ୍ଜିନିୟର, ସେ ଆପଣଙ୍କୁ ହୋଟେଲରେ ବସି ନିଜ ପୁସ୍ତକ ଆଣି ପାଠ ପଢିବ, ସେ ଥ୍ରୋରେ ଆପଣ କେବେ ବି ଇଞ୍ଜିନିୟର ହେଇପାରିବେ ନାହିଁ। କିଛି ଜ୍ଞାନ ପାଇପାରିବେ, କିଛି ଜିନିଷ ଜାଣିପାରିବେ, କିନ୍ତୁ ଇଞ୍ଜିନିୟର କେବେ ହେଇପାରିବେନି। କାହିଁକି ନା ଇଞ୍ଜିନିୟର ହବା ପାଇଁ ଆପଣଙ୍କୁ ସାର୍ଟିଫିକେଟ ଦରକାର, ପ୍ରକୃତ ଜ୍ଞାନ ଦରକାର ଆଉ ସାର୍ଟିଫିକେଟ, ଦିଟା ଜିନିଷ ଦରକାର। ତେଣୁ ଯିଏ ଯୋଉଠି ଆସିଲା ବସିଲା କହିଦେଲା, ଏସବୁ ଜିନିଷ ଆମେ ଶୁଣିବା ଉଚିତ ନୁହଁ। ଇଭେନ ସୋସିଆଲ ମିଡିଆରେ ମଧ୍ୟ ଯୋଉ ଯୋଉ ଲୋକ କଥାବାଚକ ଅଛନ୍ତି, କଥା କରୁଛନ୍ତି, ପ୍ରଥମେ ଆମକୁ ଜାଣିବା ଉଚିତ ସେମାନେ କିଏ, ତାଙ୍କର ଗୁରୁ କିଏ। ବିନା ଗୁରୁରେ କେହି ଛାତ୍ର ଛାତ୍ର ନୁହନ୍ତି। ନିଜ ମନ ଇଚ୍ଛା ଯୋଉ ଜିନିଷ କୁହାଯାଏ ସେଟା ଜ୍ଞାନ ନୁହଁ, ଅଜ୍ଞାନତା। ସେ ଆମକୁ ଆହୁରି ଖରାପ ଖରାପ ଆଡକୁ ନେଇଯାଏ। ତେଣୁ ଭଗବାନ କହୁଛନ୍ତି ଯେତେବେଳେ ଜ୍ଞାନ ଆସୁଛି ମୋଠୁ, କେବଳ 4ଟି ସମ୍ପ୍ରଦାୟ ଥ୍ରୋରେ ଆସୁଛି, ପଞ୍ଚମ ସମ୍ପ୍ରଦାୟ ନାହିଁ। କଣ ସେ ସମ୍ପ୍ରଦାୟ ନା ବ୍ରହ୍ମ ସମ୍ପ୍ରଦାୟ ବ୍ରହ୍ମାଙ୍କ ଥ୍ରୋରେ, ଶ୍ରୀ ସମ୍ପ୍ରଦାୟ ଲକ୍ଷ୍ମୀ ଦେବୀଙ୍କ ଥ୍ରୋରେ, ରୁଦ୍ର ସମ୍ପ୍ରଦାୟ ମହାଦେବଙ୍କ ଥ୍ରୋରେ, କୁମାର ସମ୍ପ୍ରଦାୟ ହେଲା। ଆଉ ବାକି ଛୋଟ ଛୋଟ କିଛି ସମ୍ପ୍ରଦାୟ ଅଛି, ଏଇଟା ଏଇମାନଙ୍କର ହିଁ ଅଂଶ। ଯେମିତି ଇସ୍କନ କହୁଛୁ, ଇସ୍କନ ହେଲା ବ୍ରହ୍ମ ସମ୍ପ୍ରଦାୟର ଅଂଶ। ବ୍ରହ୍ମ ମାଧ୍ୱାଚାର୍ଯ୍ୟଙ୍କ ସମ୍ପ୍ରଦାୟଟା। ପ୍ରଥମ ଆଚାର୍ଯ୍ୟ ହେଲେ ମାଧ୍ୱାଚାର୍ଯ୍ୟ, ଏଥିରେ ହେଲା ରାମାନୁଜାଚାର୍ଯ୍ୟ, ରୁଦ୍ର ସମ୍ପ୍ରଦାୟରେ ବିଷ୍ଣୁ ସ୍ୱାମୀ, କୁମାର ସମ୍ପ୍ରଦାୟ ନିମ୍ବକାଚାର୍ଯ୍ୟ। ତ ଇସ୍କନ ହଉଛି ଗୌଡୀୟ ସମ୍ପ୍ରଦାୟର ଗୋଟେ ପାର୍ଟ, ବ୍ରହ୍ମ ସମ୍ପ୍ରଦାୟ। କାହିଁକି ଅଲଗା ହେଇଛି ନା ପ୍ରଚାର ପ୍ରସାର ପାଇଁ। ଗୌଡୀୟ ସମ୍ପ୍ରଦାୟରେ ଆମେ ସିନା ଭଗବାନଙ୍କର ସେବା କରୁଛୁ, କିନ୍ତୁ ପ୍ରଚାର ପ୍ରସାର ନାହିଁ। ତେଣୁ ପ୍ରଚାର ପ୍ରସାର ପାଇଁ ପ୍ରଭୁପାଦ ଇସ୍କନ ତିଆରି କରିଛନ୍ତି, ଯୋଉଟା କି ଆମେ କେବଳ ସାଧନା କରିବୁ, ମୁକ୍ତି ପାଇଯିବୁ, ଲୋକମାନେ ପାଇଁ ଆମେ କିଛି କରିବୁନି। ସେଥିପାଇଁ ଲୋକମାନଙ୍କ ପାଇଁ, ସାଧାରଣ ଲୋକଙ୍କୁ ମୁକ୍ତି ଦେବା ପାଇଁ ଏସବୁ ଜିନିଷ ତିଆରି ହେଇଛି, ପ୍ରଭୁପାଦଙ୍କର ଅବଦାନ। ତ ଏଇଠି ଦେଖନ୍ତୁ, ବ୍ରହ୍ମ ସମ୍ପ୍ରଦାୟରେ କୃଷ୍ଣଙ୍କଠୁ ଜ୍ଞାନ ଆସିଲା ବ୍ରହ୍ମାଙ୍କଠୁ, ବ୍ରହ୍ମାଙ୍କୁ, ତାପରେ ସେ ଦେଲେ ନାରଦ ମୁନିଙ୍କୁ, ଧୀରେ ଧୀରେ ଆସି ମାଧ୍ୱାଚାର୍ଯ୍ୟ ଆସିଲେ। ଏମିତି ଜଣେ ଜଣେ ଆଚାର୍ଯ୍ୟ ଯାଇ ଯାଇ 32 ନମ୍ବର ଆଚାର୍ଯ୍ୟ ହେଲେ ଶ୍ରୀଲ ପ୍ରଭୁପାଦ। ତାଙ୍କର ଶିଷ୍ୟ ହେଲେ ଜୟପତାକା ମହାରାଜ, ଯିଏ ଏବେ ମାୟାପୁରରେ ଅଛନ୍ତି। ମାୟାପୁର ମନ୍ଦିର ନିର୍ମାଣରେ ତାଙ୍କର ଅଶେଷ ଦାୟିତ୍ୱ ଅଛି। ଆଉ ସେ ବି ଫିକ୍ସ କରିଦେଇଛନ୍ତି, ମୁଁ କେବେ ଏ ଶରୀର ତ୍ୟାଗ କରିବି, କେବେ ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିବି, ତାହା ମଧ୍ୟ ଫିକ୍ସ କରିଦେଇଛନ୍ତି। ଆଉ ତାଙ୍କର ଶିଷ୍ୟ ହେଲେ ନାମ ନିଷ୍ଠା ପ୍ରଭୁ, ଯାହାଙ୍କ ଥ୍ରୋରେ ଏସବୁ ଚାଲିଛି। ତ ତେଣୁ ଗୁରୁ ଶିଷ୍ୟ ପରମ୍ପରା ଯୋଉ ଜ୍ଞାନ ଗ୍ରହଣ କରାଯାଏ, ସେ ପ୍ରକୃତ ଜ୍ଞାନ ଆପଣଙ୍କୁ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର କରିବାକୁ ସାହାଯ୍ୟ କରିଥାଏ। ତ କୃଷ୍ଣ ଯେତେବେଳେ କହିଲେ ଏଇ ଜ୍ଞାନ ମୁଁ ବହୁତ ଆଗରୁ ସୂର୍ଯ୍ୟଦେବଙ୍କୁ ଦେଇଥିଲି, ଅର୍ଜୁନ କନଫ୍ୟୁଜ ହେଲେ। ଡେଫିନେଟଲି କୃଷ୍ଣଙ୍କ ବୟସ ଅର୍ଜୁନଙ୍କ ସହିତ ସମାନ। ସେ କହିଲେ କେମିତି ଏଟା ପସିବଲ, ଆପଣ ତ ମୋ ସହିତ ସମାନ, ସୂର୍ଯ୍ୟଦେବ ତ କେତେ କାଳରୁ ଅଛନ୍ତି, ଆପଣ କେମିତି ସୂର୍ଯ୍ୟଦେବଙ୍କୁ କହିଲେ? ତ କୃଷ୍ଣ କହୁଛନ୍ତି ଦେଖ, ତୁମର ଆଉ ମୋର ବହୁତ ଥର ଜନ୍ମ ହେଇଛି, ଏଇଟା ଗୋଟେ ଜନ୍ମ, କିନ୍ତୁ ତାର ମାନେ ନୁହେଁ ଯେ ଏଇଟା ଗୋଟେ ହିଁ ଜନ୍ମ। ବହୁତ ଥର ଆମେ ଜନ୍ମ ହେଇଛୁ, ଜନ୍ମ ହେଇଛୁ, ମୃତ୍ୟୁବରଣ କରିଛୁ, ଜନ୍ମ ହେଇଛୁ, ମୃତ୍ୟୁବରଣ କରିଛୁ। ମୋର ସେସବୁ ମନେ ଅଛି, ତୁମେ ସେସବୁ ଭୁଲି ଯାଇଛ। ଏଇଟା ହେଲା ଡିଫରେନ୍ସ। ଆମେ ସମସ୍ତେ ଭଗବାନଙ୍କର ଅଂଶ। ନା ହନ୍ୟତେ, ହନ୍ୟ ମାନେ ଶରୀର, ଆମ ଶରୀର ଯେତେବେଳେ ନଷ୍ଟ ହୁଏ ଆମେ ନଷ୍ଟ ହଉନାହୁଁ, ଆମେ ଆତ୍ମା, ଆମେ ନଷ୍ଟ ହଉନାହୁଁ। ତ ଆତ୍ମା କଣ କରେ, ଆଉ ଗୋଟେ ଶରୀର ଗ୍ରହଣ କରେ। ତ ତୁମେ ଯୋଉ ଏଇ ଶରୀରକୁ ଦେଖୁଛ, ଏଇ ଜୀବନକୁ ଦେଖୁଛ, ଏଇଟା ଗୋଟେ ଜୀବନ ନୁହଁ, ଏଠି ରିଇନକାର୍ନେସନ ହୁଏ ବହୁତ ବହୁତ ଥର, ହଜାର ହଜାର ଥର ଜନ୍ମ ହୁଏ। ତ ଏଇ ସବୁ ଟିକେ କମ୍ପ୍ଲିକେଟେଡ ଜିନିଷ ଦେଖାଯାଉଛି, କିନ୍ତୁ ବହୁତ ସିମ୍ପଲ ଜିନିଷ। ଆମେ ଯୋଉ ଯୁଗ ଦେଖୁଛୁ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଆର ସ୍ପେସିଫିକ ଟାଇମ ପିରିୟଡ ଅଛି। ଆଉ ଏସବୁ ସାଇକେଲରେ ବୁଲୁଛି, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ପୁଣି ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏମିତି ବୁଲୁଛି। ତ ସବୁଠୁ ଛୋଟ ଯୁଗ ହେଲା କଳି ଯୁଗ, ଯୋଉଟା କି ଆମେ ଏବେ ଅଛୁ। ଆଉ ଆମେ ବହୁତ ଲୋକ କହୁଛନ୍ତି ସୋସିଆଲ ମିଡିଆରେ କଳି ଯୁଗ ସରି ଆସିଲାଣି, ଏସବୁ ଅବତାର ଆସିଗଲେ, କଳ୍କୀ ଅବତାର। କିନ୍ତୁ କଳି ଯୁଗର କେତେ କେତେ ବର୍ଷ ନା 4,32,000 ବର୍ଷ ଶାସ୍ତ୍ର ହିସାବରେ ଯାଇଛି। କେତେ ବର୍ଷ? ମାତ୍ର 5,000 ବର୍ଷ। ତାହେଲେ ଭାବନ୍ତୁ କଳିଯୁଗ ଆହୁରି କେତେ ବର୍ଷ ଅଛି? ଆହୁରି 4,27,000 ବର୍ଷ ଅଛି କଳିଯୁଗ। ତ ଯୋଉ ବି ଅବତାର ଆସନ୍ତି, ସବୁ ଅବତାର ନୁହଁ, କଳ୍କୀ ଅବତାର, ରାମ ଅବତାର, କୃଷ୍ଣ ଅବତାର, ଏମାନଙ୍କୁ କଣ କୁହାଯାଏ? ଯୁଗ ସନ୍ଧ୍ୟା ଅବତାର। ତାର ଅର୍ଥ ଯୁଗ ସନ୍ଧ୍ୟାରେ ସେମାନେ ଆସନ୍ତି, ଯେତେବେଳେ ଯୁଗ ଶେଷ ହେବାକୁ ଯାଉଛି ସେ ସମୟରେ ଆସନ୍ତି। ମହାଭାରତ ଯୁଦ୍ଧ କେବେ ହେଇଥିଲା? ଦ୍ୱାପର ଯୁଗର ଶେଷରେ। ରାମଚନ୍ଦ୍ର ବି ଆସିଥିଲେ ତ୍ରେତୟା ଯୁଗ ଶେଷରେ, ତାଙ୍କୁ ଯୁଗ ସନ୍ଧ୍ୟା ଅବତାର କୁହାଯାଏ। ଠିକ ସେମିତି କଳ୍କୀ ଅବତାର ଆସିବେ କଳି ଯୁଗ ଶେଷ ବେଳକୁ, ତେଣୁ ବହୁତ ଦିନ ବାକି ଅଛି। ଦ୍ୱାପର ଯୁଗ କଳି ଯୁଗର ଡବଲ 8,64,000, ତ୍ରେତୟା ଯୁଗ କଳି ଯୁଗର ଟ୍ରିପଲ 12,96,000, ସତ୍ୟଯୁଗ 17,08,000। ଏସବୁକୁ ମିଶେଇ ଦେଲେ ହଉଛି କଳି ଯୁଗର 10 ଗୁଣ, 43 ଲକ୍ଷ। ତ ଏଇ ଚାରି ଯାକ ଯୁଗକୁ ମିଶେଇ ଦେଲେ ତାକୁ କୁହାଯାଏ ଦିବ୍ୟ ଯୁଗ। ତ ଏମିତି ଯେତେବେଳେ 1000 ଥର ବୁଲିବ, ସତ୍ୟ, ତ୍ରେତୟା, ଦ୍ୱାପର, କଳି 1000 ଥର ବୁଲିଲେ ବ୍ରହ୍ମାଙ୍କର ଗୋଟେ ଦିନ ହଉଛି ମାନେ 12 ଘଣ୍ଟା, ଦିନ ବି ନୁହଁ ଅଧା ଦିନ, ସେତିକି ପରିମାଣର ବ୍ରହ୍ମାଙ୍କ ରାତି ବି ଅଛି। ଆଉ ଗୋଟେ ବ୍ରହ୍ମାଙ୍କର ଗୋଟେ ଦିନରେ 14 ଜଣ ମନୁ ଆସନ୍ତି, 14 ଜଣ ମନୁ ଆସନ୍ତି। ବ୍ରହ୍ମାଙ୍କର ଗୋଟେ ଦିନକୁ ଗୋଟେ କଳ୍ପ ବୋଲି କୁହାଯାଏ। ତ ଏଇ ହିସାବରେ ଦେଖିବାକୁ ଗଲେ ବ୍ରହ୍ମାଙ୍କର ଲାଇଫ ସ୍ପାନ କେତେ ନା 100 ବର୍ଷ। ତ ଆମେ ବ୍ରହ୍ମାଙ୍କର ଗୋଟେ ଦିନ ବି ଆମ ଧାରଣାର ବାହାରେ, ବ୍ରହ୍ମାଙ୍କର ଲାଇଫ ସ୍ପାନ ତାହେଲେ କେତେ ଅଧିକା। ସେଥିପାଇଁ ଆମେ କହୁ ବ୍ରହ୍ମା ଅନ୍ୟ ଦେବୀ ଦେବତା ମାନେ ଅମର, କିନ୍ତୁ ଭଗବାନ କହୁଛନ୍ତି ଏ ଭୌତିକ ଜଗତରେ ଯିଏ ବି ଜନ୍ମ ହେଇଛି କେହି ଅମର ନୁହନ୍ତି। ହଁ, ତାଙ୍କ ଲାଇଫ ସ୍ପାନ ବହୁତ ଅଧିକା, ସେଥିପାଇଁ ଆମକୁ ଲାଗେ ସେ ଅମର। ଏସବୁ କାଲକୁଲେସନ ହେଇଛି ବିଭିନ୍ନ ପ୍ରକାର, because ଏଇଟା ଗୋଟେ ସାଇନ୍ସ, ଆଧ୍ୟାତ୍ମିକତା ଗୋଟେ ସାଇନ୍ସ। ଏଟା ବିଶ୍ୱାସ ନୁହଁ। ଆଉ ଯେତେବେଳେ କାଲକୁଲେସନ କରାହେଇଛି, ଦେଖାହେଇଛି ଭଗବତ ଗୀତା କୃଷ୍ଣ ସୂର୍ଯ୍ୟଦେବଙ୍କୁ କେବେ କହିଥିଲେ, ବିବସ୍ୱାନଙ୍କୁ କେବେ କହିଥିଲେ ନା 120 ମିଲିୟନ ଇୟର୍ସ, 12 କୋଟି ବର୍ଷ ତଳେ କହିଥିଲେ। ଗୀତା କେବେ ପୃଥିବୀ ପୃଷ୍ଠକୁ ଆସିଥିଲା ଗୀତା ଜ୍ଞାନ ତାପରେ ନା 2 ମିଲିୟନ ଇୟର, ଯେତେବେଳେ ମନୁ କହିଲେ ଇକ୍ଷ୍ୱାକୁ, ମନୁ ତ ସ୍ୱର୍ଗ ଦେବ, ସ୍ୱର୍ଗ ଜଗତରେ, ସ୍ୱର୍ଗ ଲୋକରେ, ଇକ୍ଷ୍ୱାକୁ ଯେତେ କହିଲେ, ଇକ୍ଷ୍ୱାକୁ କହିଲେ ପୃଥିବୀ ପୃଷ୍ଠର ରାଜା, ରାମଚନ୍ଦ୍ରଙ୍କ ବଂଶର ଜଣେ ରାଜା ହେଲେ ଇକ୍ଷ୍ୱାକୁ। ତ ଯେତେବେଳେ ଇକ୍ଷ୍ୱାକୁଙ୍କୁ କହିଲେ ସେତେବେଳେ ସେ ଗୀତା ଜ୍ଞାନ ପୃଥିବୀ ପୃଷ୍ଠକୁ ଆସିଲା। ତ 2 ମିଲିୟନ, 20 ଲକ୍ଷ ବର୍ଷ ତଳେ ଆସିଥିଲା। ତ ଏସବୁ ବିଭିନ୍ନ କାଲକୁଲେସନ ଅଛି। ତ ଏବେ ଭଗବାନ କହୁଛନ୍ତି ମୁଁ କେମିତି ଆସେ। ବହୁତ ସମୟରେ ବହୁତ ଲୋକ ଯୁକ୍ତି ତର୍କ କରନ୍ତି, କୃଷ୍ଣ ଆସିଥିଲେ ସେ ବି ମରିଗଲେ, ରାମଚନ୍ଦ୍ର ଆସିଥିଲେ ସେ ବି ମରିଗଲେ, ତେଣୁ ଇଏ ଆସିଲେ ଇଏ ମଲେ ନାହିଁ, ତେଣୁ ଇଏ ହେଲେ ମହାନ। ନା, କୃଷ୍ଣ କହୁଛନ୍ତି ଏଇଟା ହେଲା ଅଜ୍ଞାନତା। ମୋର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଅଜପିଶନ୍ ଅବ୍ୟୟାତ୍ମା ଭୂତନାମେଶ୍ୱର ପିଶାନ୍ ପ୍ରକୃତିଂ ସ୍ୱାମଧିଷ୍ଠାୟ ସମ୍ଭବାମି ଆତ୍ମମାୟୟା। ଆତ୍ମମାୟା, ମୁଁ ମୋର ନିଜ ଶକ୍ତି ବଳରେ ଆସେ। ଆମେ କେହି ନିଜ ଶକ୍ତି ବଳରେ ଆସୁନୁ, ଆମେ ଭଗବାନଙ୍କ ଶକ୍ତି ବଳରେ ଆସୁ, ମାୟା ଶକ୍ତି ବଳରେ। କୃଷ୍ଣ ବି ମାୟା ଶକ୍ତି ବଳରେ ଆସନ୍ତି, କିନ୍ତୁ ସେ ନିଜର ମାୟା ଶକ୍ତି ବଳରେ, ଯାହାକୁ ଆମେ କହୁଛୁ ଯୋଗ ମାୟା। ସମ୍ଭବାମି ଆତ୍ମମାୟୟା। ଆଉ ଅଜୋପିସନ୍ ଅବ୍ୟୟାତ୍ମା, ମୁଁ ହେଲି ଅଜନ୍ମା, ମୋର ଜନ୍ମ ମୃତ୍ୟୁ ନାହିଁ। ଅବିନାଶୀ ଭୂତ ନାମେଶ୍ୱର ପିସନ, ସକଳ ପ୍ରାଣୀଙ୍କର ମୁଁ ଈଶ୍ୱର। ତେଣୁ କୃଷ୍ଣ କହୁଛନ୍ତି, ଯୋଉମାନେ କହୁଛନ୍ତି ମୁଁ ଜନ୍ମ ହେଇଛି ମୃତ୍ୟୁ ହେଇଛି, ଏଇଟା ଭୁଲ ଜିନିଷ। ଯେମିତି ସୂର୍ଯ୍ୟ ଉଦୟ ହେଲେ ଅସ୍ତ ହେଲେ, ଏପିୟରାନ୍ସ ଡିସଆପିୟରାନ୍ସ, ଆମେ କହୁଛୁ ସୂର୍ଯ୍ୟ ମରିଗଲେ, ନା, କୃଷ୍ଣ ବି ସେଇଆ। କୃଷ୍ଣ ଡିସଆପିୟର କଲେ ପୁଣି ଆଉ ଗୋଟେ ଅବତାରରେ ଆସିବେ, ବିଭିନ୍ନ ରୂପରେ ଆସିବେ ପୃଥିବୀକୁ। କୃଷ୍ଣ କେତେବେଳେ ଆସନ୍ତି ପୃଥିବୀକୁ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନମ୍ ସୃଜାମ୍ୟହମ୍। ଯେତେବେଳେ ଧର୍ମର ଗ୍ଲାନି ହେଇଯାଏ, ଧର୍ମକୁ ନଷ୍ଟ କରାଯାଏ, କିଛି ଲୋକ ଅଛନ୍ତି ପାପୀ ବ୍ୟକ୍ତି, ଦୁରାଚାରୀ ବ୍ୟକ୍ତି, ସେମାନେ ଧର୍ମକୁ ନଷ୍ଟ କରନ୍ତି, ଧର୍ମ ନାଁରେ ଆଡୁ ସାଡୁ ସବୁ ଜିନିଷ କହନ୍ତି, ବା କହନ୍ତି ଧର୍ମକୁ ମଣିଷ ସୃଷ୍ଟି କରିଛି, ଏ ଧର୍ମ ଆମ ପାଇଁ ଖରାପ। ତ ସେଇ ଅଜ୍ଞାନୀ ବ୍ୟକ୍ତି ମାନେ ବୁଝିପାରୁନାହାନ୍ତି। ଭଗବାନ ଶ୍ରୀମଦ୍ ଭାଗବତମରେ କହୁଛନ୍ତି କଣ? ଧର୍ମମ୍ ତୁ ସାକ୍ଷାତ ଭଗବତ ପ୍ରଣୀତା। ଧର୍ମକୁ କେହି ମଣିଷ ତିଆରି କରିପାରେ ନାହିଁ। ଧର୍ମମ୍ ତୁ ସାକ୍ଷାତ ଭଗବତ ପ୍ରଣୀତା। ଧର୍ମ କୋଉଠୁ ଆସିଛି ନା ସାକ୍ଷାତ ଭଗବାନ ତାକୁ ସୃଷ୍ଟି କରିଛନ୍ତି। ଆଉ ଧର୍ମକୁ ଯିଏ ରକ୍ଷା କରୁନାହିଁ ସେ ଲୋକର ଭାଗ୍ୟ ବହୁତ ଖରାପ। କାହିଁକି ନା ଧର୍ମ ରକ୍ଷତି ରକ୍ଷିତା। ଯିଏ ଧର୍ମକୁ ରକ୍ଷା କରେ ଧର୍ମ ତାକୁ ରକ୍ଷା କରେ, ଯିଏ ଧର୍ମକୁ ରକ୍ଷା କରେ ନାହିଁ ଧର୍ମ ତାକୁ କେବେ ବି ରକ୍ଷା କରେ ନାହିଁ। ସେ ଧର୍ମ ଯୋଉ ନଷ୍ଟ ହେଇଯାଇଛି, ସେ ନଷ୍ଟ ହେଇଯାଇଥିବା ଧର୍ମ ତାର ବିନାଶର କାରଣ ହୁଏ। ତେଣୁ ଆମେ ଜୀବନ ସାରା ଅଧର୍ମ କରିବୁ, ଆମେ ଯେତେ କଷ୍ଟ ପାଇବୁ, ଆମେ କହିବୁ ଭଗବାନ କାହିଁକି ଆମକୁ ସାହାଯ୍ୟ କଲେ ନାହିଁ। ଭଗବାନ ତ ଅଲରେଡି କହିସାରିଛନ୍ତି ଧର୍ମ ରକ୍ଷତି ରକ୍ଷିତା। ଯିଏ ମୋର ପାଇଁ କାମ କରିବ ମୁଁ ତାକୁ ସାହାଯ୍ୟ କରୁଛି, ଧର୍ମ ପାଇଁ ଯିଏ କାର୍ଯ୍ୟ କରିବ ଧର୍ମ ତାକୁ ସାହାଯ୍ୟ କରିବ। ଯିଏ ମତେ ନିନ୍ଦା କରିବ ମୁଁ ତାକୁ କେମିତି ସାହାଯ୍ୟ କରିବି? ମୁଁ ତା ବିନାଶ ପାଇଁ ଆହୁରି କାର୍ଯ୍ୟ କରିବି। ତେଣୁ ଯେତେବେଳେ ଧର୍ମ ଗ୍ଲାନି ହୁଏ ସେତେବେଳେ ମୁଁ ଆସେ, ଆତ୍ମପ୍ରକାଶ କରେ। ଆସିଲା ପରେ ମୁଁ କଣ କରେ ନା ତିନିଟା କାର୍ଯ୍ୟ କରେ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତିନିଟା ଜିନିଷ କରେ କଣ ନା ପରିତ୍ରାଣାୟ ସାଧୂନାଂ, ସାଧୁମାନଙ୍କୁ ମୁଁ ସୁରକ୍ଷା ଦିଏ। ବିନାଶାୟ ଚ ଦୁଷ୍କୃତାଂ, ପାପୀ ଲୋକମାନଙ୍କୁ ମୁଁ ବିନାଶ କରେ। ଧର୍ମ ସଂସ୍ଥାପନାର୍ଥ, ଆଉ ଧର୍ମ ଯୋଉ ନଷ୍ଟ ହେଇଯାଇଛି ତାକୁ ଆଉ ଥରେ ମୁଁ ସଂସ୍ଥାପନା କରେ। ତ ଧର୍ମ ଆମ ପାଇଁ ସବୁ କିଛି। ଧର୍ମ ଡାଇରେକ୍ଟଲି ଭଗବାନଙ୍କଠୁ ଆସିଛି। ଧର୍ମକୁ ଯଦି ଆମେ ନଷ୍ଟ କରିବୁ ଆମେ ନଷ୍ଟ ହେଇଯିବୁ। କେତେ ବଡ ବଡ ଲୋକ ନଷ୍ଟ ହେଇଛନ୍ତି, ଆମେ କିଏ? କଂସ, ରାବଣ, ହିରଣ୍ୟକଶିପୁ, ମହାନ ମହାନ ଯୋଦ୍ଧା, ଜ୍ଞାନର ଅପାର ଭଣ୍ଡାର ହଉଛନ୍ତି କିଏ? ରାବଣ। ଯେତେବେଳେ ରାମଚନ୍ଦ୍ର ଗୋଟେ ଯଜ୍ଞ କରିବାକୁ ଚାହୁଁଥିଲେ, ଖୋଜିଲେ କିଏ ଯଜ୍ଞ କରିପାରିବ, କେହି ମିଳିଲେ ନାହିଁ, ଜଣେ ବ୍ୟକ୍ତି ହିଁ ଆସିଲେ, ସେ ହେଲା ରାବଣ। ତ ମହାନ ବ୍ୟକ୍ତି ରାବଣ, ରାବଣଙ୍କର ଜ୍ଞାନର ଭଣ୍ଡାର। ଆଉ ଯେତେବେଳେ ରାବଣ ମୃତ୍ୟୁ ସମୟରେ ରାମଚନ୍ଦ୍ର କଣ କହିଲେ ନା ଲକ୍ଷ୍ମଣ ତୁମେ ଯାଅ ତାଙ୍କଠୁ କିଛି ଜ୍ଞାନ ଗ୍ରହଣ କର। ତ ମହାନ ଜ୍ଞାନୀ, କିନ୍ତୁ ତାଙ୍କର ବି ବିନାଶ ହେଇଥିଲା। କାହିଁକି ନା ଆଚରଣ, ଆଚରଣ। ତ ଆଚରଣ ଆମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ, ନୀତି ନିୟମ ସବୁଠୁ ଇମ୍ପୋର୍ଟାଣ୍ଟ। ଆମେ ଯେତେ ଧନୀ ହଉ, ଯେତେ ଜ୍ଞାନୀ ହଉ, ଯେତେ ପାୱାରଫୁଲ ହଉ, ଯଦି ଆମ ପାଖରେ ଆଚରଣ ନାହିଁ, ଆମର ଆମେ ତଳକୁ ଯିବୁ ହିଁ ଯିବୁ, ଆମର ବିନାଶ ହବ ହିଁ ହବ। ଆମେ ଅଜ୍ଞାନୀ ହେଇଥାଉ, କିନ୍ତୁ ଆଚରଣ ଯଦି ଠିକ ଅଛି ଆମେ ବହୁତ ଉର୍ଦ୍ଧରେ। ଭଗବାନଙ୍କର ବହୁତ ଭକ୍ତ ଅଛନ୍ତି, ସେମାନେ ଜମା ପାଠ ପଢିନାହାନ୍ତି, କିନ୍ତୁ ତାଙ୍କ ଆଚରଣ ଏତେ ସୁନ୍ଦର। ତ ଜ୍ଞାନର ଆମେ କେତେ ଉପରେ ଅଛୁ ଆଧ୍ୟାତ୍ମିକତାରେ, ଜ୍ଞାନ ତାର ପରିମାପକ ନୁହେଁ। ଜ୍ଞାନ ଦ୍ୱାରା ଇଏ ବହୁତ ପାଠ ପଢିଛି, ବହୁତ ଜ୍ଞାନୀ, ତାର ଅର୍ଥ ନୁହେଁ ଯେ ସେ ବହୁତ ବଡ ଭକ୍ତ। ତ ତେଣୁ ଧର୍ମକୁ ଭଗବାନ ସଂସ୍ଥାପନା କରନ୍ତି, ଆମକୁ ମଧ୍ୟ ଧର୍ମକୁ ପାଳନ କରିବାକୁ ପଡିବ, ନହେଲେ ଏଇ ଧର୍ମ ହିଁ ଆମ ବିନାଶର କାରଣ ହବ। ଜନ୍ମ କର୍ମ ଚ ମେ ଦିବ୍ୟମ୍ ଏଵଂ ବ୍ୟବେତି ତତ୍ତ୍ୱତଃ ତ୍ୟକ୍ତ ଦେହಂ ପୁନର୍ଜନ୍ମମ୍ ନୈତି ମାମେତି ସର୍ଜନମ୍। ତ ଭଗବାନ କହୁଛନ୍ତି ମୋର ଜନ୍ମ ଆଉ କର୍ମ ସବୁ କିଛି ଦିବ୍ୟ। 7 ବର୍ଷ ବୟସରେ ମୁଁ ଗୋବର୍ଦ୍ଧନ ପାହାଡକୁ ଟେକି ପାରେ, ସାଧାରଣ ଲୋକ ଟେକି ପାରନ୍ତିନି। ଅଜ୍ଞାନୀ ବ୍ୟକ୍ତି ମାନେ କହନ୍ତି ଏ ସବୁ ଗଳ୍ପ, ଏଇଟା ସତ୍ୟତା ନାହିଁ। କିନ୍ତୁ ଜ୍ଞାନୀ ବ୍ୟକ୍ତି ବୁଝିପାରେ ଏଇଟା ପସିବଲ, ଡେଫିନେଟଲି ପସିବଲ। କାହିଁକି ଏ ଭଗବାନ, ଭଗବାନଙ୍କ ଦ୍ୱାରା କିଛି ବି ପସିବଲ, ଆମ ଦ୍ୱାରା ପସିବଲ ନୁହଁ, ତାର ଅର୍ଥ ନୁହେଁ ଯେ ଭଗବାନଙ୍କ ଦ୍ୱାରା ପସିବଲ। ତ ଏଇଟା ସମସ୍ତେ ବୁଝିପାରନ୍ତିନି। କିଏ ବୁଝିପାରେ? ତ୍ୟକ୍ତ ଦେହମ୍ ପୁନର୍ଜନ୍ମମ୍ ନୈତି ମାମିତି ସର୍ଜନ। ଯିଏ ଜିନିଷ ବୁଝିପାରେ ସେ ଦେହ ତ୍ୟାଗ କଲା ପରେ ଆଉ ତାର ପୁନର୍ଜନ୍ମ ହୁଏନି। ତାର ଅର୍ଥ ସେ ବହୁତ ହାଇଲି ଏଲିଭେଟେଡ ଲୋକ ହିଁ ବୁଝିପାରେ। ତ ଧୀରେ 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 ଆମେ ଯେତେବେଳେ ଆଚରଣ କରୁ, ଆଧ୍ୟାତ୍ମିକତାରେ ଉପରକୁ ଉପରକୁ ଯାଉ, ଆମେ ବି ଦିନେ ସେ ଜିନିଷ ବୁଝିପାରୁ। ଆଜି ଆମେ ବୁଝିପାରୁନୁ କାହିଁକି ନା ଆମ ଭିତରେ ବହୁତ କିଛି ପାପ ଭରି ରହିଛି, ବହୁତ କିଛି କାମନା ବାସନା ଭରି ରହିଛି, ଆମେ ମାୟା ଅଣ୍ଡରରେ ଅଛୁ। ଏସବୁ ଜିନିଷ ଆମକୁ ମିଛ ବୋଲି ଲାଗୁଛି, ମାୟା ବୋଲି ଲାଗୁଛି, ଅନ୍ଧବିଶ୍ୱାସ ବୋଲି ଲାଗୁଛି। କିନ୍ତୁ ସେଇ ଅନ୍ଧବିଶ୍ୱାସ ଆମେ ବୁଝିପାରିବୁ ଯେତେବେଳେ ଆମର ଠୁ କାମନା ବାସନା ସବୁ ପଳେଇଯିବ। ତ ଭଗବାନ ଆମ ଭିତରେ ବହୁତ ଡିଫରେନ୍ସ, କୃଷ୍ଣ ଆମ ଭିତରେ ବହୁତ ଡିଫରେନ୍ସ। କୃଷ୍ଣଙ୍କ ରୂପ ହେଲା ସ୍ପିରିଚୁଆଲ, ଆମ ରୂପ ହେଲା ଟେମ୍ପୋରାରୀ। ଯେତେବେଳେ ମହାଭାରତ ଯୁଦ୍ଧ ଥିଲା କୃଷ୍ଣଙ୍କୁ 90 ବର୍ଷ ହେଇଥିଲା, ଦେଖାଯାଉଥିଲେ 90 ବର୍ଷ ଭଳି, ତ ଦେଖାଯାଉଥିଲେ 30 ବର୍ଷ କି 20 ବର୍ଷ ଭଳି। କାହିଁକି ନା ତାଙ୍କ ଶରୀର ହେଲା ଦିବ୍ୟ ଶରୀର। କୃଷ୍ଣ ମାୟାକୁ କଣ୍ଟ୍ରୋଲ କରନ୍ତି, କିନ୍ତୁ ଆମେ ମାୟାର କଣ୍ଟ୍ରୋଲ, ମାୟା ଅଣ୍ଡରରେ ଆମେ ଥାଉ, ମାୟା ଆମକୁ କଣ୍ଟ୍ରୋଲ କରେ। ମାୟା ଧକ୍ଷେନ ପ୍ରକୃତି ସୁୟତେ ସଚରାଚର, ମୋର ଅଧ୍ୟକ୍ଷତାରେ ପ୍ରକୃତି କାର୍ଯ୍ୟ କରୁଛି। ये यथा मां प्रपद्यन्ते तांस्तथैव भजाम्यहं मम आत्मानुवर्तन्ते मनुष्य पार्थ सर्वसाः। ଏ ଯୋଉ ଚିତ୍ର ଦେଖୁଛନ୍ତି, ଦେଖନ୍ତୁ ଶିଶୁପାଳର ବଧ କରିଛନ୍ତି କୃଷ୍ଣ। ଆଉ କୃଷ୍ଣ କହୁଛନ୍ତି ଯିଏ ଯେମିତି ରୂପରେ ମୋ ଶରଣକୁ ଆସେ ମୁଁ ତାକୁ ସେମିତି ଅନୁଗ୍ରହ କରେ। ଯେ ଜଣେ ନାସ୍ତିକ ବ୍ୟକ୍ତି କହୁଛି ଭଗବାନ ନାହାନ୍ତି, ଭଗବାନ ତାକୁ ସେମିତି ଜ୍ଞାନ ଦିଅନ୍ତି, ସେ ଭଗବାନଙ୍କୁ ଜମା ବୁଝିପାରେ ନାହିଁ। କାହିଁକି ସେମିତି ଜ୍ଞାନ ଦିଅନ୍ତି ନା ଭଗବାନଙ୍କୁ ନ ବୁଝି ସେ ଯେତେବେଳେ ଭଗବାନଙ୍କ ବିନା ରାସ୍ତାରେ ଚାଲେ, ଅର୍ଫାନ ହେଇ, ମାନେ ଯାହାର ବାପା ମା ନାହାନ୍ତି ସେ ଅର୍ଫାନ, ସେତେବେଳେ ସେ ଜାଣେ ମୋର ଅସୁବିଧା କଣ ହଉଛି। କିଛି ଲୋକ ଦୁନିଆରେ ବହୁତ ଏନ୍ଜୟ କରୁଛନ୍ତି, ମୁଁ କାହିଁକି କଷ୍ଟ ପାଉଛି। ଅଜ୍ଞାନ ବ୍ୟକ୍ତି ତାକୁ ଖୋଜିବାକୁ ବି ଆରମ୍ଭ କରିନି, ସେ କହେ ଏଇଟା ମୋ ଭାଗ୍ୟ ଖରାପ, ସେ ଜାଣିପାରୁନି ଭାଗ୍ୟ କୋଉଠୁ ଆସିଛି। କିନ୍ତୁ ଜ୍ଞାନୀ ବ୍ୟକ୍ତି ଅର୍ଫାନ, ସେ ବାପା ମା ନାହାନ୍ତି, କିନ୍ତୁ ଜ୍ଞାନୀ ବ୍ୟକ୍ତି ସେ ଜାଣିବାକୁ ଚାହେଁ କଣ ତା କାରଣ। ଯେତେବେଳେ ସେ ଜାଣିପାରେ ଯେହେତୁ ମୋର ପିତାମାତା ନାହାନ୍ତି, ମୋ ଉପରେ ପିତାମାତାଙ୍କର ହାତ ନାହିଁ ମୋ ମସ୍ତକରେ, ସେଥିପାଇଁ ମୁଁ କଷ୍ଟ ପାଉଛି। ଯାହାର ବାପା ମା ନାହିଁ, ଜଣଙ୍କର ବାପା ମା ଅଛି, ଏ ଦିଟା ପିଲା ଭିତରେ କେତେ ଡିଫରେନ୍ସ ଜାଣିପାରୁଛନ୍ତି? ଯାହାର ବାପା ମା ଅଛି ସେ ନୀତି ନିୟମ ପାଳୁଛି, ବାପା କହିବେ ଏଇ ସମୟରେ ଖା, ଏଇ ସମୟରେ ଶୋ, ନୀତି ନିୟମ ପାଳୁଛି, କିନ୍ତୁ ତାର ଷ୍ଟାଣ୍ଡାର୍ଡ ଅଫ ଲିଭିଂ ବହୁତ ହାଇ, ବଢିଆ ସୁନ୍ଦର ଘରେ ରହୁଛି, ଖାଇବା ପିଇବା ଅତି ସୁନ୍ଦର ଚିକଚାକ ଖାଇବା, ମାର୍କେଟ ଯେତେବେଳେ ଯାଉଛି ତା ବାପା ପ୍ରୋଟେକ୍ଟ କରୁଛନ୍ତି ତାକୁ, ଗାଡିରେ ଯାଉଛି। କିନ୍ତୁ ଯାହାର ବାପା ମା ନାହାନ୍ତି ସିଏ କଣ ନା ତାର ଇଣ୍ଡିପେଣ୍ଡେନ୍ସ ଅଛି, ଯାହା ଇଚ୍ଛା ସେୟା କରିପାରିବ, କିନ୍ତୁ ପ୍ରୋଟେକ୍ସନ ନାହିଁ ନା, ଖାଦ୍ୟ ଖାଇବାର ଆଚରଣ କୋଉଠି ଖାଉଛି କଣ ଖାଇବ କିଛି ଜଣା ନାହିଁ, କୋଉଠି ଶୋଇବ ଜଣା ନାହିଁ, ତାକୁ ଗୋଟେ ଚାପୁଡ଼ା ମାରିଲେ କିଏ ବି କେହି ତାକୁ ପ୍ରୋଟେକ୍ଟ କରିବାକୁ ନାହାନ୍ତି। ତ ଆମେ ଆଜିକାଲି ସେମ୍ ହେଇଯାଉଛୁ। ଗଡଲେସ୍ ସୋସାଇଟି, ଗଡଲେସ୍ ସୋସାଇଟି କଣ? Is a animal society, ପଶୁମାନଙ୍କ ସୋସାଇଟି, ଯୋଉଥିରେ କି ଆକସ୍ମିକ ଦୁର୍ଘଟଣା ଘଟେ। ତ ଆମ ସହିତ ଆକସ୍ମିକ ଦୁର୍ଘଟଣା ଘଟୁଛି, ତାର ଅର୍ଥ ହେଲା ଆମେ ପଶୁ ଜୀବନ ବଞ୍ଚୁଛୁ। ମଣିଷ ସହିତ କେବେ ଆକସ୍ମିକ ଦୁର୍ଘଟଣା ଘଟେ ନାହିଁ। ମୋ ସହିତ ଆଜି କଣ ହବ କି ବର୍ଷେ ପରେ କଣ ହେବାକୁ ଯାଉଛି, ମଣିଷ ଜାଣିବା ଉଚିତ। ସେତିକି ଜ୍ଞାନ ଭଗବାନ ଦେଇଛନ୍ତି ଆମକୁ। ଯଦି ସେ ଜିନିଷ ଆମେ ଜାଣିପାରୁନୁ, ତାର ଅର୍ଥ ଆମେ ପଶୁ ଜୀବନ ବଞ୍ଚୁଛୁ। ଭଗବାନ କହୁଛନ୍ତି ମୋ ଶରଣରେ ଆସ, ତୁମେ ଯେମିତି ରୂପରେ ମତେ ଜାଣିବ ସେମିତି ରୂପରେ ମୁଁ ଅନୁଗ୍ରହ କରିବି। ତୁମେ ଯଦି କହିବ ମୁଁ ହେଲି ନିରାକାର ବ୍ରହ୍ମ, ଠିକ ଅଛି, ତୁମେ ନିରାକାର ବ୍ରହ୍ମ ରୂପରେ ମତେ ଜାଣିବ। ଯେତେ ବୁଝିଲେ ବି ସେମାନେ ବୁଝିପାରିବେନି ଭଗବାନ ହେଲେ ଜଣେ ପୁରୁଷ, ଜଣେ ବ୍ୟକ୍ତି। ଆଉ ଯିଏ ଭଗବାନଙ୍କୁ ଜମା ଗ୍ରହଣ କରେନି, ତା ପାଇଁ ଏ ଶ୍ଲୋକ ହେଲା ଇଏ ୟଥା ମାମ ପ୍ରପାଦନ୍ତି, ତୁମେ ଯେମିତି କାର୍ଯ୍ୟ କରିବ ସେମିତି ଫଳ ପାଇବ। ଆଜି ମୁଁ ଯଦି ଭଲ କାମ କରିଛି, କାଲି ମତେ ଭଲ ଫଳ ମିଳିବ। ଆଉ ଯଦି ମୁଁ ଖରାପ କାମ କରିଛି, କାଲି ଖରାପ ଫଳ ମିଳିବ। କର୍ମ ହିଁ ଭଗବାନ, ତ ତାଙ୍କ ପାଇଁ ଏଇଟା ହେଲା ରୋଲ। ତ ଆମେ ଯେତେବେଳେ ଭଗବାନଙ୍କର କିଛି ଅଳ୍ପ ଟିକେ ଟିକେ କାର୍ଯ୍ୟ କରୁ, ଭଗବାନଙ୍କୁ ରିଟର୍ନ କରନ୍ତି ଥାଉଜେଣ୍ଡ ଥାଉଜେଣ୍ଡ ଟାଇମ। ତେଣୁ କୁହାଯାଇଛି ସ୍ୱଳ୍ପମ ଅପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତତ୍ ଭୟାତ୍। ଆମେ ଯଦି ଅଳ୍ପ ଟିକେ ଟିକେ ଭଗବାନଙ୍କର କାର୍ଯ୍ୟ କରୁ, ଭଗବାନଙ୍କ ସେବା କରୁ, ଏ ଆମକୁ ବହୁତ ବଡ ବଡ ବିପଦରୁ ରକ୍ଷା କରେ। ଏଠି ଦେଖନ୍ତୁ ବଳରାମ କୃଷ୍ଣଙ୍କର ପଦ ସେବା କରୁଛନ୍ତି, ଏଠି କୃଷ୍ଣ ବଳରାମଙ୍କର ପଦ ସେବା କରୁଛନ୍ତି। ତ ଆମେ ଭଗବାନଙ୍କୁ ଯଦି କିଛି କାର୍ଯ୍ୟ କରିବୁ ଭଗବାନଙ୍କ ପାଇଁ ସେବା, ଆମକୁ ବହୁତ ବଡ ବଡ ବିପଦରୁ ରକ୍ଷା କରିବ ମିଳିବ। କିନ୍ତୁ ଆମେ ସେୟା କରୁନାହୁଁ। କାଂକ୍ଷଣ କର୍ମଣଂ ସିদ্ধି ୟଜନ୍ତ ଇହ ଦେବତାଃ କ୍ଷିପ୍ରଂ ହି ମାନୁଷ୍ୟ ଲୋକେ ସିଦ୍ଧିର୍ଭବତି କର୍ମଜା। ଭୌତିକ ଜଗତରେ ଆଜିକାଲି କଳିଯୁଗର ଲୋକମାନେ ଦେବୀ ଦେବତାଙ୍କ ଉପରେ ତାଙ୍କର ବେଶୀ ବିଶ୍ୱାସ। ଆଉ ଭଗବାନ କହୁଛନ୍ତି କୋଉମାନେ ଦେବୀ ଦେବତାଙ୍କ ପାଖକୁ ଯାଆନ୍ତି ନା ବହୁତ ଶୀଘ୍ର ସିଦ୍ଧି ପାଇବାର ଇଚ୍ଛା ଯୋଉମାନଙ୍କର ଥାଏ, ମୁଁ ବହୁତ ଧନୀ ହେଇଯିବି, ବହୁତ ପାୱାରଫୁଲ ହେଇଯିବି, ସିଧା ଦେବୀ ଦେବତାଙ୍କ ପାଖକୁ ଯାଇ ପୂଜା କରନ୍ତି। କାହିଁକି? ଦେବୀ ଦେବତା ମାନେ ଇଜିଲି ସନ୍ତୁଷ୍ଟ ହେଇଯାଆନ୍ତି। ତେଣୁ ଦେଖନ୍ତୁ କୋଉ ରାକ୍ଷସ ମାନେ ନାରାୟଣଙ୍କର ସେବା କରନ୍ତିନି, ନାରାୟଣଙ୍କୁ ତପସ୍ୟା କରନ୍ତି। ସେମାନେ କାହାକୁ ତପସ୍ୟା କରିବେ? ଆଇଦର ବ୍ରହ୍ମଦେବଙ୍କୁ କରିବେ, ମହାଦେବଙ୍କୁ କରିବେ, ଦେବୀ ଦେବତାଙ୍କୁ କରିବେ, ଦେବୀଙ୍କୁ କରିବେ। କାହିଁକି ନା ତାଙ୍କଠୁ ବର ପାଇବା ବହୁତ ଇଜି। କିନ୍ତୁ ଆମକୁ ଜାଣିବାକୁ ପଡିବ ଯୋଉ ଜିନିଷ ଇଜିଲି ଆମକୁ ମିଳିଯାଉଛି ସେଟା କେବେ ବି ଭଲ ଜିନିଷ ନୁହଁ। ସେଥିପାଇଁ ତାହାରି ପାଇଁ କଂସ, ରାବଣ, ହିରଣ୍ୟକଶିପୁ କେତେ ପାୱାରଫୁଲ, କେତେ ଜ୍ଞାନୀ, କିନ୍ତୁ ସେଥିପାଇଁ ସେମାନଙ୍କର ବିନାଶ ହେଇଛି। ତ ଯିଏ ବି ଯେତେବେଳେ ପାୱାରକୁ ଏନ୍ଜୟ କରେ ଅବସମ୍ଭାବୀ। ତେଣୁ ଆମକୁ ଯୋଉ ପାୱାର ଦିଆଯାଇଛି ଏନ୍ଜୟ କରିବା ପାଇଁ ନୁହଁ। ଯିଏ ବି ବଡ ପୋଷ୍ଟ ଗୋଟେ ଅଛି, ଯେ କହିବ ମୁଁ ବଡ ପୋଷ୍ଟ ଅଛି, ତଳ ତଳିଆ ଲୋକମାନଙ୍କୁ ସବୁ ମୋ ସେବାରେ ଲଗେଇବି, ଖଟେଇବି, ମୁଁ ଏନ୍ଜୟ କରିବି, ନା, ସେଥିପାଇଁ ପାୱାର ଦିଆ ନାହିଁ। ପାୱାର ଦିଆହେଇଛି ଲୋକମାନଙ୍କର ସେବା କରିବା ପାଇଁ। ସେ ଜିନିଷ ଯିଏ ବୁଝିପାରେ ସେ ଠିକ ରାସ୍ତାରେ ଯାଏ, ନହେଲେ କିଛି ଦିନ ପରେ ତାଙ୍କୁ କେହି ପଚାରନ୍ତିନି, ଦାଣ୍ଡର ଭିକାରୀ ହେଇଯାଏ। ଚତୁର୍ବର୍ଣ୍ଣ ମୟା ସୃଷ୍ଟಂ ଗୁଣ କର୍ମ ବିଭାଗଶଃ ତସ୍ୟ କର୍ତ୍ତାରମପି ମାଂ ବର୍ଜ୍ୟ କର୍ତ୍ତାରମପ୍ୟମ୍। ଆଉ ଗୋଟେ ଶ୍ଲୋକ ଅଛି ଆର, ନ ମାଂ କର୍ମଣି ଲିମ୍ପନ୍ତି ନ ମେ କର୍ମ ଫଳସ୍ପୃହା ଇତି ମାଂ ଯୋ ବିଜାନାତି କର୍ଣ୍ଣଭିର୍ନ ସବଧ୍ୟତେ। ତ ଭଗବାନ କହୁଛନ୍ତି ଗୁଣ କର୍ମ ହିସାବରେ ମୁଁ ଚାରି ବର୍ଣ୍ଣ ସୃଷ୍ଟି କରିଛି, ଚତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣ କର୍ମ ବିଭାଗ ସହ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏଇ ଯୋଉ ଚାରି ବର୍ଣ୍ଣ ସୃଷ୍ଟି ହେଇଛି, ଏଇଟା ଜାତି ନୁହଁ। ଏଇଟା କେମିତି ନା ଏଇଟା ହେଲା କ୍ୱାଲିଫିକେସନ। ଯେମିତି ଡାକ୍ତରର ପୁଅ କେବେ ଡାକ୍ତର ହେଇପାରିବନି, ତାକୁ କ୍ୱାଲିଫାଇ କରିବାକୁ ପଡିବ। ସେମିତି ବ୍ରାହ୍ମଣର ପୁଅ କେବେ ବ୍ରାହ୍ମଣ ହେଇପାରିବନି, ତାକୁ କ୍ୱାଲିଫାଇ କରିବାକୁ ପଡିବ। ଆଉ ବ୍ରାହ୍ମଣର ପୁଅ ଯଦି କ୍ୱାଲିଫାଇ ନ କରିଛି ସେ ଶୂଦ୍ର ହବ, କି ସେ ଯଦି ବିଜନେସ କରେ ସେ ବୈଶ୍ୟ ହବ, ବ୍ୟବସାୟୀ କରୁଛି। କିନ୍ତୁ ଜଣେ ଶୂଦ୍ରର ପୁଅ ଯଦି ଆଧ୍ୟାତ୍ମିକ କାର୍ଯ୍ୟ କରେ, ସବୁ ନୀତି ନିୟମ ଆଚରଣ କରେ, ତାହେଲେ ସେ ହେଲା ବ୍ରାହ୍ମଣ। ବ୍ରାହ୍ମଣ କାହିଁକି? ସେ ବୈଷ୍ଣବ, ବ୍ରାହ୍ମଣଠୁ ବି ଆହୁରି ଉର୍ଦ୍ଧ୍ୱରେ। ତେଣୁ ସବୁ ଜିନିଷ ଡିପେଣ୍ଡ କରେ ଆମ ଆଚରଣ ଉପରେ। କିନ୍ତୁ ଧୀରେ ଧୀରେ ଆମେ କଣ କରିଛୁ ନା ଆମେ ତାକୁ ଆଡଲ୍ଟରେଟ୍ କରିଦେଇଛୁ। ବ୍ରାହ୍ମଣର ପୁଅ ବ୍ରାହ୍ମଣ, ଜବରଦସ୍ତି ତାକୁ ପଇତା ପିନ୍ଧାଅ। ସେ ସ୍କୁଲ କଲେଜରେ ମଦ ପିଉଛି, ତାକୁ ଜବରଦସ୍ତି ପଇତା ପିନ୍ଧେଇକି ବ୍ରାହ୍ମଣ କରିଦିଆଯାଉଛି। ସେ ବ୍ରାହ୍ମଣ ନୁହଁ, ଶୂଦ୍ର। ତ ଠିକ ସେମିତି ଭଗବାନ କହୁଛନ୍ତି ଏ ସବୁ ଜିନିଷ ହେଇଛି କ୍ୱାଲିଫିକେସନ, ଗୁଣ ଆଉ କର୍ମ। ଗୁଣ କର୍ମ ହିସାବରେ ଡିଭାଇଡ କରାହେଇଛି। ଆଉ ନମାଂ କର୍ମଣି ଲିମ୍ପନ୍ତି, ମୁଁ ଯେତେବେଳେ ପୃଥିବୀକୁ ଆସେ ମୁଁ କିଛି କର୍ମ କରେ, କିନ୍ତୁ ଏ କର୍ମ ମତେ ବାନ୍ଧି ରଖେ ନାହିଁ। ମୋର କର୍ମ କରିବା ଦରକାର ନାହିଁ, ତଥାପି ମୁଁ କର୍ମ କାହିଁ କରେ ନା ମୁଁ କର୍ମ କଲେ ଲୋକମାନେ କର୍ମ କରିବେ। ମୁଁ ଯଦି କର୍ମ ନ କରିବି, ଲୋକ ଭଗବାନ ତ କର୍ମ କରୁନାହାନ୍ତି, ଆମେ କଣ କର୍ମ କରିବୁ? ତେଣୁ କେହି କର୍ମ କରିବେ ନାହିଁ। ୟଦ୍ ୟଦାଚରତି ଶ୍ରେଷ୍ଠ ତତ୍ ତଦ୍ ଇବିତର ଜନ। କିନ୍ତୁ ମୁଁ କୌଣସି କର୍ମରେ ଲିପ୍ତ ହୁଏ ନାହିଁ। ଆଟାଚମେଣ୍ଟ ନଥାଏ, ଯୋଉଟା କି ଆମେ ବି ସେ ଜିନିଷ କରିବା ଉଚିତ। ଆମେ କର୍ମ କରିବୁ ସିନସିୟରଲି, କର୍ତ୍ତବ୍ୟ ଭାବିକି, କିନ୍ତୁ କୌଣସି କାର୍ଯ୍ୟରେ ଏତେ ଜଡ଼ିତ ହବୁ ନାହିଁ, ଯୋଉଟା କି ଆମକୁ ଆଧ୍ୟାତ୍ମିକତାରେ ତଳକୁ ତଳକୁ ନେଇଯାଏ। କର୍ମଣ୍ୟପି ବଦ୍ଧବ୍ୟଂ ବଦ୍ଧବ୍ୟଂ ଚ ବିକର୍ମଣ ଅକର୍ମଣଶ୍ଚ ବଦ୍ଧବ୍ୟଂ ଗହନା କର୍ମଣ ଗତି। କର୍ମକୁ ନେଇକି ବହୁତ ଲୋକ ବହୁତ ଜିନିଷ କହନ୍ତି, ପୁସ୍ତକରେ ହଉ, ସୋସିଆଲ ମିଡିଆରେ ହଉ, କର୍ମ ହିଁ ଭଗବାନ। ଏଇଟା ଗୋଟେ ସାଧାରଣ ଜିନିଷ, ବହୁତ ଆପଣମାନେ ଶୁଣିଥିବେ। ତ ଭଗବାନ କହନ୍ତି ଏଇ ଜିନିଷ ଏତେ ସିମ୍ପଲ ଜିନିଷ ନୁହଁ। କର୍ମଣ ଗହନା କର୍ମଣ ଗତି, ତାର ଅର୍ଥ କର୍ମ ଯୋଉ ଜିନିଷଟା ଏଟା ବହୁତ କଷ୍ଟକର, ବହୁତ କମ୍ପ୍ଲିକେଟେଡ, ଏତେ ସିମ୍ପଲ ୱେରେ ତାକୁ ବୁଝିବା ସହଜ ନୁହଁ। ଯୋଉମାନେ କହନ୍ତି କର୍ମ ହିଁ ଭଗବାନ, କର୍ମ କଣ ସେମାନେ ବୁଝି ନାହାନ୍ତି। ଯିଏ ଲୋକ ସକାଳୁ ଉଠି ମଦ ଦୋକାନରେ ଯାଇକି ବେପାର କରୁଛି, ସେ ବି କହୁଛି ମୁଁ କର୍ମ କରୁଛି। ଯିଏ ସକାଳୁ ଉଠି ଅଫିସ ଯାଇକି ଦୁର୍ନୀତି କରୁଛି, ଲୋକଙ୍କଠୁ ପଇସା ମାରୁଛି, ସିଏ ବି କହୁଛି ମୁଁ ବଢିଆ କର୍ମ କରୁଛି। କାହିଁକି ନାଇଁ, ଯୋଉ କର୍ମ ଫଳରେ ଯୋଉ ପଇସା ମିଳୁଛି ସେଥିରେ ମୁଁ ଘର ସଂସାର ଚଳଉଛି। ସେଣ୍ଟିମେଣ୍ଟାଲି କହେ ମୋ ଛୋଟ ଛୋଟ ପିଲା ଅଛନ୍ତି ସେମାନେ ବଞ୍ଚୁଛନ୍ତି। ଦସ୍ୟୁ ରତ୍ନାକର ବି ଲୋକ ମାରିକି ତା ପରିବାରକୁ ଚଳଉଥିଲା। ତା ମାନେ ନୁହେଁ ଯେ ପରିବାରକୁ ଚଳେଇବା ମାନେ ଯାହା କରିବ ସେଇଟା ଠିକ ନା। ତ କର୍ମକୁ ବୁଝିବା ଏତେ ସହଜ ନୁହଁ। ତେଣୁ କର୍ମ ହିଁ ଭଗବାନ ଯୋଉ ଜିନିଷ, ଏଇଟା ଠିକ ନୁହଁ। କାହିଁକି ପ୍ରଥମେ ଆମକୁ ବୁଝିବାକୁ ପଡିବ କର୍ମ କଣ, ତାପରେ କର୍ମ ଭଗବାନ କି ନୁହଁ ଆମକୁ ଜାଣିବାକୁ ପଡିବ। ତ ଭଗବାନ କୁହନ୍ତି କର୍ମ ତିନି ପ୍ରକାର। କଣ ନା କର୍ମ, ଅକର୍ମ, ବିକର୍ମ। କର୍ମ କଣ ନା ଶାସ୍ତ୍ର ସମ୍ମତ କର୍ମ ହିଁ କର୍ମ। ଆମ ନିଜ ଇଚ୍ଛାରେ କର୍ମ କଲେ ତାକୁ କର୍ମ କୁହାଯାଏ ନାହିଁ। ଆଉ ଅଧିକାଂଶ ସମୟରେ ଆଜିକାଲି ଆମେ ନିଜ ଇଚ୍ଛାରେ କର୍ମ କରୁଛୁ, କାହିଁକିନା ଆମେ ଶାସ୍ତ୍ର କେହି ପଢୁନୁ, ନା ଭଗବତ ଗୀତା ପଢୁଛୁ ନା ଭାଗବତମ ପଢୁଛୁ। ତ ଆମେ ଜାଣିନୁ କେମିତି କର୍ମ କରିବା ଉଚିତ। ତ ଆମକୁ ଯୋଉଟା ଭଲ ଲାଗୁଛି, ଇଏ ବି ଗୋଟେ ଟାଇପର ଇନ୍ଦ୍ରିୟ ତୃପ୍ତି, ସେଇଟା ଭାବୁଛୁ ଏଇଟା ଠିକ କର୍ମ, କିନ୍ତୁ ଶାସ୍ତ୍ର ଗଲେ ଦେଖିବ ଏଇଟା ପୁରା ପାପ କର୍ମ। ତେଣୁ ଶାସ୍ତ୍ର ସମ୍ମତ କର୍ମ ହଉଛି ରିଏଲ କର୍ମ, ସେଇ କର୍ମକୁ ଆମେ ଭଗବାନ କହିପାରିବୁ। କିନ୍ତୁ ଆଜିକାଲି ଦୁନିଆରେ ଯୋଉ କର୍ମ କରୁଛି ସେ କେବେ ଭଗବାନ ହେଇପାରିବନି, କାହିଁ ଏସବୁ ଶାସ୍ତ୍ର ବିରୁଦ୍ଧ କର୍ମ। ଆଉ ଗୋଟେ ହେଲା ବିକର୍ମ, ହେଲା ଶାସ୍ତ୍ର ବିରୁଦ୍ଧ କର୍ମ, ଯୋଉଟା କି ଶାସ୍ତ୍ର ଲେଖା ସେଟା ହେଲା ପାପ କର୍ମ। ଏଇ କର୍ମକୁ ହିଁ ଆଜିକାଲି ଆମେ ବେଶୀ କରୁଛୁ, ଶାସ୍ତ୍ର ବିରୁଦ୍ଧ କର୍ମ। ଆମେ କହୁଛୁ କର୍ମ ହିଁ ଭଗବାନ, ତ ସେଇଟା କେବେ ହେଇପାରିବନି। ତା ବାଦେ ଆଉ ଗୋଟେ କର୍ମ ଅଛି, ତାକୁ ଆମେ ଅକର୍ମ ବୋଲି କହୁ। ଅକର୍ମ କଣ ନା ଅକର୍ମ, ସେଥିରେ କର୍ମ ଆପ୍ଲିକେବଲ ନୁହଁ। ଆମେ ଯଦି କାହାର ମଣିଷ ମାରିଦେବୁ ବି ଆମକୁ ପାପ ଲାଗିବନି, କାହାକୁ ପୁଣ୍ୟ କଲେ ବି ଆମକୁ ପୁଣ୍ୟ ଲାଗିବନି, କର୍ମ ଆପ୍ଲିକେବଲ ନୁହଁ। କଣ ସେ ଜିନିଷ ନା ଭଗବତ ସମର୍ପିତ କର୍ମ। ଭଗବାନଙ୍କ ପାଇଁ ଯୋଉ କାର୍ଯ୍ୟ କରାଯାଏ ସେଇ କାର୍ଯ୍ୟ ଆମକୁ ପାପ ପୁଣ୍ୟରୁ ବହୁତ ଉର୍ଦ୍ଧ୍ୱକୁ ନେଇଯାଏ, ଆଉ ସେଇ କାର୍ଯ୍ୟ ମାଧ୍ୟମରେ ଆମେ ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରୁ। ଆମର ଯେମିତି ପଦ୍ମପତ୍ରରେ ପାଣି ପଦ୍ମପତ୍ରକୁ ସ୍ପର୍ଶ କରେ ନାହିଁ, ଠିକ ସେମିତି ଆମେ ଯଦି ଅକର୍ମ କରୁ, ଭଗବାନଙ୍କ ପାଇଁ କାର୍ଯ୍ୟ କରୁ, ଭଗବତ ସମର୍ପିତ କାର୍ଯ୍ୟ କରୁ, ତାହେଲେ ଆମେ ଯେତେ ଖରାପ କାମ କଲେ ବି ସେ ପାପ ଆମକୁ ବୁଲୁଥିଲେ, ଭଗବାନଙ୍କ ନାମ ନେଇ କିଛି କରୁନଥିଲେ। କିନ୍ତୁ ନାରଦ ମୁନି ସବୁଠୁ ଇମ୍ପୋର୍ଟାଣ୍ଟ କାମ କରୁଥିଲେ କଣ ନା ଆଡଭର୍ଟାଇଜମେଣ୍ଟ। ଦେଖନ୍ତୁ ଗୋଟେ କମ୍ପାନୀ ନାଁ କରିଛି କେବଳ ଆଡଭର୍ଟାଇଜମେଣ୍ଟ ପାଇଁ, ଯଦି ଆଡଭର୍ଟାଇଜମେଣ୍ଟ ନଥାନ୍ତା କମ୍ପାନୀ ନାମ କରନ୍ତାନି। ତେଣୁ ଆଡଭର୍ଟାଇଜମେଣ୍ଟ ପାଇଁ ଆଜିକାଲି ଗୋଟେ ଗୋଟେ ଡିପାର୍ଟମେଣ୍ଟ ବି କରିଦଉଛନ୍ତି କମ୍ପାନୀ ମାନେ, ଇଏ ଖାଲି ଆଡଭର୍ଟାଇଜମେଣ୍ଟ ବୁଝିବ। କାହିଁକି ନା ଏଇଟା ହିଁ ଆମକୁ ସବୁଠୁ ଇମ୍ପୋର୍ଟାଣ୍ଟ ଡିପାର୍ଟମେଣ୍ଟ। ସେ ନାରଦ ମୁନି ସେଇ ଇମ୍ପୋର୍ଟାଣ୍ଟ ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଥିଲେ, ଭଗବାନଙ୍କ ନାମକୁ ପ୍ରଚାର ପ୍ରସାର କରୁଥିଲେ ସାରା ବିଶ୍ୱରେ, ଗ୍ରହ ନକ୍ଷତ୍ର ଯାଇକି। ଜ୍ଞାନ ପାଇଁ ଶିକ୍ଷକ ନିହାତି ଦରକାର, ଗୁରୁ ନିହାତି ଦରକାର। ଆଉ ଗୁରୁଙ୍କଠୁ ଜ୍ଞାନ ଆମେ କେମିତି ପାଇବୁ? ଏଇ ଶ୍ଲୋକ ମାଧ୍ୟମରେ। କାହିଁକି ନା ଆଜିକାଲି ଆମେ ଗୁରୁ ତ ଅଛନ୍ତି, ଟିଚର ଅଛନ୍ତି, କିନ୍ତୁ ଆମେ ଆଚରଣ ନାହିଁ, ଟିଚରଙ୍କୁ ଆମେ ଆଉ ଆଚରଣ କରୁନୁ। କଣ କରୁଛୁ, କେମିତି କରିବା ଉଚିତ? ଭଗବାନ କହୁଛନ୍ତି ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନମ୍ ଜ୍ଞାନିନ ତତ୍ତ୍ୱଦର୍ଶିନଃ। ଗୁରୁ କିଏ? ପ୍ରଥମେ ଯେବେ ଜଣେ ଜ୍ଞାନ ଗ୍ରହଣ କରିବ, ସେ ଆକ୍ଚୁଆଲି ରିଏଲ ଗୁରୁ କି ନୁହଁ କି ଫେକ୍ ଗୁରୁ, କିଛି ଦିନ ଜ୍ଞାନ ଗ୍ରହଣ କଲା ପରେ ଦେଖିବେ ଯେ ସେ ଗୁରୁ ବହୁତ ଖରାପ କାମ କରିକି ପଳେଇଲେ। ସେତେବେଳେ ଆମେ ନ୍ୟୁଜରେ ଆସିଲା ଇଏ ଗୁରୁ ଥିଲେ, ଏମିତି କଲେ ସେମିତି କଲେ। ଏଇଟା ହେଲା ଆମର ଅଜ୍ଞାନତା, ଆମେ ଗୁରୁଙ୍କୁ ଚିହ୍ନି ପାରୁନୁ। ଗୁରୁଙ୍କର କିଛି ଦୋଷ ନାହିଁ। ଜଣେ ଚୋର ଆଉ ଗୋଟେ ଡ୍ରେସରେ ଆସିଛି କରୁଛି, ସେ ଚୋରର କଣ ଦୋଷ? ତାର ତ କାମ ସେଇଆ। ସେ ଆଜି ଡାକ୍ତର ଡ୍ରେସ ପିନ୍ଧିଛି, କାଲି ପୋଲିସର ଡ୍ରେସ ପିନ୍ଧିଛି, କାଲି ଗୋଟେ ସାଧୁ ସନ୍ଥଙ୍କ ଡ୍ରେସ ପିନ୍ଧିଛି। ଏଇଟା ତ ତାର କାମ। ତାକୁ ଯୋଉ ଚିହ୍ନି ପାରୁନୁ, ଏଇଟା ଆମର ଦୋଷ। କାହିଁକି ଆମେ ଚିହ୍ନି ପାରୁନୁ? ନା ଆମ ଅଜ୍ଞାନତା ପାଇଁ, ନା ଆମେ ଶାସ୍ତ୍ର ପଢୁଛୁ। ସାଧୁ ସନ୍ଥଙ୍କର ନେଚର କଣ, ଗୁଣ କଣ, ସେ ଜିନିଷ ଆମକୁ ଜଣା ନାହିଁ, ତେଣୁ ଆମେ ହଇରାଣ ହଉଛୁ। ତ ଏଥିରେ କାହାର ଦୋଷ ନାହିଁ, ଆମର ହିଁ ଦୋଷ। ଆମେ କଣ କରୁଛୁ ନା ଦୁନିଆକୁ ନିନ୍ଦା କରୁଛୁ, ପୋଲିସକୁ ନିନ୍ଦା କରୁଛୁ, ଗଭର୍ଣମେଣ୍ଟକୁ ନିନ୍ଦା କରୁଛୁ, କିନ୍ତୁ ଅଲ୍ଟିମେଟଲି ନିନ୍ଦାର ପାତ୍ର ହେଲୁ ଆମେ ନିଜେ। କାହିଁକି ଶାସ୍ତ୍ର ପଢିଲ ନାହିଁ? ଶାସ୍ତ୍ର ତ କ୍ଲିୟରଲି ଲେଖୁଛି ଗୁରୁ କିଏ, କୋଉ କୋଉ ଆଚରଣ ଥିଲେ ତୁମେ ଜାଣିବ ସେ ଜଣେ ସାଧୁ। ହେଲା ତ ଶିକ୍ଷକ କିଏ? ନା ଜ୍ଞାନୀ ନା ତତ୍ତ୍ୱଦର୍ଶୀ, ଯାହାର ଜ୍ଞାନ ଅଛି, ଅଗାଧ ଜ୍ଞାନ ଅଛି, ଆଉ ତତ୍ତ୍ୱଦର୍ଶୀ ଏକ୍ସପିରିଏନ୍ସ ଅଛି। ଆଚାର୍ଯ୍ୟ କିଏ? ଆଚାର୍ଯ୍ୟ ହେଲେ ଯାଇ ଆଚରଣ କରୁଛି। ଖାଲି କହିଦେଲେ ହବନି ଏଇଆ କର, ସେଇଆ କର, ସେଇଆ କର, ନିଜେ ବି ସେଇ ଜିନିଷ କରୁଥିବେ, ତାହେଲେ ତାଙ୍କୁ ଆଚାର୍ଯ୍ୟ କୁହାଯାଏ। ତେଣୁ ସମସ୍ତେ ଗୁରୁ ନୁହନ୍ତି, ସମସ୍ତେ ଆଚାର୍ଯ୍ୟ ନୁହନ୍ତି। ଆଜିକାଲି ଯୋଉ ଟିଚର ମାନେ ରିଏଲ ଗୁରୁ ନୁହନ୍ତି। କାହିଁକି ନା ଗୁରୁ ଯିଏ ସେ ଆଧ୍ୟାତ୍ମିକ ଜ୍ଞାନ ଦିଅନ୍ତି, ଆଉ ସେଇ ଗୁରୁ ଭୌତିକ ଜ୍ଞାନ ବି ଦିଅନ୍ତି, କିନ୍ତୁ ମେନ୍ ଦିଅନ୍ତି ଆଧ୍ୟାତ୍ମିକ ଜ୍ଞାନ। କିନ୍ତୁ ଆଜିକାଲି ଗୁରୁ ଆଉ ଆଧ୍ୟାତ୍ମିକ ଯାଉନାହାନ୍ତି, ସବୁ ଭୌତିକ ଜ୍ଞାନ। କିନ୍ତୁ ଦେଖନ୍ତୁ, ଭୌତିକ ଜ୍ଞାନ ହେଲା ହାଫ ନଲେଜ। କାହିଁକି ଆମକୁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ମ୍ୟାଥମେଟିକ୍ସ ଏସବୁ ଜିନିଷ ପଢୁଛୁ, କୋଉ କିଏ ଆମକୁ ଆଚରଣ ଶିଖଉଛି? କେମିତି କଥା କହିବ, କେମିତି ଚାଲିବ? ଆଉ ଏଇଟା ତ ଆମ ଲାଇଫରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। କଥାବାର୍ତ୍ତାରେ ଲୋକମାନେ ହୃଦୟକୁ ଜିତି ଯାଆନ୍ତି। କଥାବାର୍ତ୍ତାରେ ଜଣେ ଶତ୍ରୁ ବି ହେଇଯାଏ, ମିତ୍ର ବି ହେଇଯାଏ। ତ ଲାଇଫ ବର୍ବାଦ ହେଇଯାଏ କଥାବାର୍ତ୍ତା ଯୋଗୁ, ଜଣଙ୍କ ଲାଇଫ ଖୁସିରେ ରହେ କଥାବାର୍ତ୍ତା ଯୋଗୁ। ତ ସେ ଜିନିଷ ତ ଆମକୁ ଶିଖା ହଉନି କୋଉଠି। ତେଣୁ ସବୁ ଜିନିଷ ଯାହା ବି ଜ୍ଞାନ ଆମେ ଆହରଣ କରୁଛୁ ସ୍କୁଲ, କଲେଜ, ୟୁନିଭର୍ସିଟି, ଏସବୁ ହାଫ ନଲେଜ। ଆଉ ହାଫ ନଲେଜ ସବୁବେଳେ ଡେଞ୍ଜରସ୍। ତ ଗୁରୁଙ୍କଠୁ ପ୍ରଥମେ ହେଲା ଗୁରୁ ଜ୍ଞାନ ବି ଅଛି, ଏକ୍ସପିରିଏନ୍ସ ବି ଅଛି, ସେ ହେଲେ ଗୁରୁ। ଆଉ ଗୁରୁଙ୍କଠୁ କେମିତି ଜ୍ଞାନ ଗ୍ରହଣ କରିବୁ? ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା, ଗୁରୁଙ୍କର ସେବା କରିବାକୁ ପଡିବ। ସେଥିପାଇଁ ଆଜିକାଲି ଗୁରୁଙ୍କୁ ଆମେ ଟ୍ୟୁସନ ମାଷ୍ଟର ରଖିଦଉଛୁ। ସେ ଘରେ ଆସିକି ପଢେଇବେ, ପଇସା ନେବେ, ପଳେଇବେ। ତ ଷ୍ଟୁଡେଣ୍ଟ ଭାବୁଛି ଇଏ ହେଲା ମୋର ଚାକର, ମୋ ଦୟାରେ ସେ ବଞ୍ଚିଛି, ମୁଁ ପଇସା ଦଉଛି, ସେ ତା ଘର ବଞ୍ଚୁଛି। ଏଇ ଯୋଉ ମନୋଭାବନା ଆମକୁ ବହୁତ ତଳକୁ ନେଇଯାଏ। ଆମେ ଜ୍ଞାନ ଆହରଣ କରୁନୁ, ଅଜ୍ଞାନତାର ଶିକାର ହଉଛୁ। ତ ଗୁରୁ ସବୁବେଳେ ଆମଠୁ ଉର୍ଦ୍ଧ୍ୱରେ। ସେଥିପାଇଁ ଆଗ କାଳରେ ବହୁତ ବଡ ବଡ ରାଜା ଥିଲେ, ତାଙ୍କର କଣ ପଇସା ନଥିଲା? ଥିଲା। ସେଇମାନେ ତାଙ୍କର ପୁତ୍ର ମାନଙ୍କୁ ଗୁରୁକୂଳକୁ ପଠଉଥିଲେ। ସେଠି ସେମାନେ ରହିବେ, ଗୁରୁଙ୍କର ସେବା କରିବେ ଆଉ ପାଠ ପଢିବେ। 15-20 ବର୍ଷ ଯେତେ ପର୍ଯ୍ୟନ୍ତ ପାଠ ସମାପ୍ତ ନ ହେଇଛି ପଢିବେ, ତାପରେ ସେ ଆସିବେ। କାହିଁକି କରାହଉଥିଲା ନା ଗୁରୁଙ୍କ ସେବା ବିନା ଯୋଉ ଜ୍ଞାନ ମିଳେ, ସେ ଜ୍ଞାନଟା ରିଏଲ ଜ୍ଞାନ ନୁହଁ। ଗୁରୁଙ୍କ ସେବା କରିବାକୁ ପଡିବ ଆମକୁ। କରିବା ଫଳରେ କଣ ହୁଏ ନା ଗୁରୁ ଯୋଉ ଜ୍ଞାନ ଦିଅନ୍ତି, ସେ ଜ୍ଞାନ ଆମର କାର୍ଯ୍ୟରେ ଆସେ। ରିଏଲ ଜ୍ଞାନ ସେ ଆମକୁ ଦେଇପାରନ୍ତି। କାହିଁକି ଜ୍ଞାନ ମାନେ ନୁହେଁ ଯେ ଖାଲି ପଢିଦବୁ, ବହିରେ ଘୋଷି ଦବୁ, ସରିଲା, ଯୋଉଟା କି ଆଜିକାଲି ଆମେ କରୁଛୁ ଘୋଷା ପାଠ। ତ ଜ୍ଞାନର ଅର୍ଥ ହେଲା ଜ୍ଞାନ ଆଉ ବିଜ୍ଞାନ। ଜ୍ଞାନ ଆହରଣ କରିବୁ, ତାକୁ କାମରେ ବି ଲଗେଇବୁ, ପ୍ରାକ୍ଟିକାଲ ଜିନିଷ। ସେ ପ୍ରାକ୍ଟିକାଲ ଜିନିଷ କୋଉଠି ହେଇପାରିବ ନା ଆମେ ଯେତେବେଳେ ଗୁରୁଙ୍କ ପାଖରେ ରହି ତାଙ୍କ ସେବା କରିବୁ, ସେ ଶିଖେଇବେ ସବୁ ଆଚରଣ, ଏମିତି ଏମିତି କରିବାକୁ ପଡିବ। ତେଣୁ ମହାନ ମହାନ ବ୍ୟକ୍ତି, ଇଭେନ କୃଷ୍ଣ, ରାମଚନ୍ଦ୍ର, ଏମାନେ ସବୁ ଗୁରୁକୂଳରେ ରହି ପାଠ ପଢିଛନ୍ତି। ମହାନ ମହାନ ସନ୍ଥ, ଏମାନେ ସବୁ ଗୁରୁକୂଳରେ ରହି ପାଠ ପଢିଛନ୍ତି। ତେଣୁ ପ୍ରକୃତ ଜ୍ଞାନ ପାଇବାକୁ ହେଲେ ଆମକୁ ଗୁରୁଙ୍କର ସେବା କରିବାକୁ ପଡିବ। ବିନା ସେବାରେ ଯୋଉ ଜ୍ଞାନ, ଆମେ ଇଣ୍ଟରନେଟ ଯାଉଛୁ, ବିଭିନ୍ନ ବହି ଗୋଟେ କିଣି ଆଣିକି ପଢୁଛୁ, ସେଥିରୁ ଆମେ ପଢିକି କିଛିଟା ଜାଣିପାରୁଛୁ, କିନ୍ତୁ ସେଟା ଜ୍ଞାନ ନୁହଁ, ହାଫାଜାର୍ଡ ନଲେଜ। ଏଟାକୁ କହନ୍ତି ଇନଫରମେସନ। ସେ ଇନଫରମେସନ ଟା ଜ୍ଞାନ କେତେବେଳେ ହବ ନା ତାକୁ ଇଣ୍ଟରପ୍ରିଟ କରିବାକୁ ପଡିବ। ସେ ଇଣ୍ଟରପ୍ରିଟ କିଏ କରିବ ନା ଗୁରୁ, ଜ୍ଞାନୀ ବ୍ୟକ୍ତି। ତ ଆମେ ନିଜେ ନିଜେ ଇଣ୍ଟରପ୍ରିଟ କେମିତି କରିବୁ? କାହିଁକି ନା ଗୋଟେ ଶ୍ଲୋକ ଭଗବତ ଗୀତାରେ ଯୋଉ ନେଇକି ଆମେ ଯଦି 5 ଜଣ ଲୋକଙ୍କୁ ଦେବୁ, ସେ 5ଟା ମିନିଂ ବାହାର କରିଦେବେ। କିନ୍ତୁ ରିଏଲ ତାର ମିନିଂ କଣ, ଏଇଟା କିଏ କହିବ ଆମକୁ? ନା ଗୁରୁ କହିବ, ଗୁରୁ ଶିଷ୍ୟ ପରମ୍ପରାରେ ଯିଏ ଆସିଛନ୍ତି। ଠିକ ସେମିତି ଫିଜିକ୍ସର ମଧ୍ୟ ଗୋଟେ ଜିନିଷକୁ ଆପଣ ଦିଅନ୍ତୁ, ଆର ମିନିଂ 3-4ଟା ଥିବ, କିନ୍ତୁ ରିଏଲ ମିନିଂ କଣ, ସେ ଆମକୁ ଜଣେ ଫିଜିକ୍ସର ପ୍ରଫେସର ହିଁ କହିପାରିବେ। ତେଣୁ ବିନା ଗୁରୁରେ ଆମେ ଯୋଉ ଜିନିଷ ନିଜେ ଇଣ୍ଟରପ୍ରିଟ କରୁଛୁ, ଏଟା ସବୁବେଳେ ଭୁଲ, ଭୁଲ ନଲେଜ। ତାକୁ ନେଇକି ଆମେ ଯୁକ୍ତି ତର୍କ କରିପାରିବୁ ନାହିଁ। ଯେମିତି ସୋସିଆଲ ମିଡିଆରେ ବହୁତ ସମୟ ଦେଖୁଥିବେ, ଗୋଟେ ଶାସ୍ତ୍ର ସହିତ ଆଉ ଗୋଟେ ଶାସ୍ତ୍ରକୁ ମିଳା ହଉଛି ଆଉ କୁହାହଉଛି ଏଇ ଶାସ୍ତ୍ରରେ ଏଇଟା ଲେଖା ହେଇଛି, ସେଇ ଶାସ୍ତ୍ରରେ ସେଟା ଲେଖା ହେଇଛି, ଏଇଟା ଭୁଲ ଲେଖା ହେଇଛି, ଏଇଟା ଠିକ ଲେଖା ହେଇଛି। ଏଇଟା ଡିବେଟ ନୁହଁ। ଶାସ୍ତ୍ରରେ କେବେ ଭୁଲ ଲେଖାଯାଏନି। ଯଦି ଆମକୁ ଲାଗୁଛି ଶାସ୍ତ୍ରରେ ଭୁଲ ଲେଖା ହେଇଛି, ଏଇଟା ଆମର ଅଜ୍ଞାନତା, ଆମେ ବୁଝିପାରୁନୁ, ଆମେ ଠିକ ୱେରେ ଯାଉନୁ। ଜଣେ ଟିଚର ଥ୍ରୋରେ ପଢିବା ଦରକାର, ଗୁରୁଙ୍କ ଥ୍ରୋରେ ପଢିବା ଦରକାର। ହେଲେ ଗୁରୁ ହିଁ ଆମକୁ ବୁଝେଇବେ ଆର ରିଏଲ ମିନିଂ କଣ। ଗୋଟେ ଶାସ୍ତ୍ରରେ ଲେଖା ହେଇଛି କୃଷ୍ଣ ହେଲେ ଭଗବାନ, ଆଉ ଗୋଟେ ଶାସ୍ତ୍ରରେ ଲେଖା ହେଇଛି ମହାଦେବ ହେଲେ ଭଗବାନ, ଆଉ ଗୋଟେ ଶାସ୍ତ୍ରରେ ଲେଖା ହେଇଛି ଦେବୀଙ୍କ ତୁ ସବୁ ସୃଷ୍ଟି ହେଇଛି, ଆଉ ଗୋଟେ ଶାସ୍ତ୍ର ଲେଖା ହେଇଛି ମହାଦେବ କଣ ରାମଚନ୍ଦ୍ର ହେଲେ ଭଗବାନ। ତ କୋଉ ଶାସ୍ତ୍ରରେ ଭୁଲ ଲେଖା ହେଇଛି, କୋଉଟା ଠିକ ଲେଖା ହେଇଛି? ସବୁ ଶାସ୍ତ୍ରରେ ଠିକ ଲେଖା ହେଇଛି। ଶାସ୍ତ୍ରରେ କେବେ ଭୁଲ ଲେଖାଯାଏନି। ଅସୁବିଧା ହଉଛି ଆମ ନିଜର, ଆମେ ତାକୁ ବୁଝି ପାରୁନୁ। କାହିଁକି ନା ଆମେ ଭୁଲ ୱେରେ ତାକୁ ପଢୁଛୁ। ଜଣେ ଗୁରୁଙ୍କୁ ପଚାରିଲେ ସେ ଆପଣଙ୍କୁ କହିଦେବେ ଯେ ଆର ଅର୍ଥ କଣ, ରାମଚନ୍ଦ୍ର ଭଗବାନ ନା କୃଷ୍ଣ ଭଗବାନ? କାହିଁକି ଶାସ୍ତ୍ର ଯଦି କୃଷ୍ଣକୁ ଭଗବାନ କହୁଛନ୍ତି ଇସ୍କନ ବାଲା, ତାହେଲେ ଆଉ ଗୋଟେ ଶାସ୍ତ୍ରରେ କାହିଁକି ମହାଦେବଙ୍କୁ ଭଗବାନ ବୋଲି କୁହାଯାଇଛି? ତାର ଅର୍ଥ ବି ଅଛି, ଭଗବତ ଗୀତାରେ ହିଁ ଅଛି 10ମ ଅଧ୍ୟାୟରେ। ତେଣୁ ଆମେ ଯଦି ଶାସ୍ତ୍ରକୁ ଠିକ ୱେରେ ନ ପଢୁ, ଆମେ ହାଇଲି କନଫ୍ୟୁଜ ହେଇଯାଉ। ଆଧ୍ୟାତ୍ମିକତା ଗୋଟେ ବହୁତ ସିମ୍ପଲ ଜିନିଷ ଯଦି ଆମେ ତାକୁ ଠିକ ୱେରେ ଯାଉ। ଓ ଆଧ୍ୟାତ୍ମିକତା ବହୁତ କମ୍ପ୍ଲିକେଟେଡ ଯଦି ଆମେ ତାକୁ ଭୁଲ ରାସ୍ତାରେ ଦେଖୁ, ଭୁଲ ୱେରେ ତାକୁ ପଢୁ। ସେତେବେଳେ ଆମକୁ ଲାଗିବ ସବୁ ଦେବୀ ଦେବତା ହେଲେ ଭଗବାନ, ମୁଁ ହେଲି ଭଗବାନ, ମୋ ବାପା ହେଲେ ଭଗବାନ। ଏସବୁ ଜିନିଷ ଭୁଲ ଜିନିଷ। ତ ତେଣୁ ପ୍ରଥମ ଜିନିଷ ହେଲା ଜ୍ଞାନ ଯୋଗ ହେଲା ଜ୍ଞାନ ମାଧ୍ୟମରେ ଆମେ କେମିତି ଭଗବାନଙ୍କୁ ଆପ୍ରୋଚ କରିବୁ। ତ ଜ୍ଞାନ ମାଧ୍ୟମରେ ଭଗବାନଙ୍କୁ ଆପ୍ରୋଚ କରିବାକୁ ହେଲେ ଭଗବାନଙ୍କ ବିଷୟରେ ଆମକୁ ଜ୍ଞାନ ଆହରଣ କରିବାକୁ ପଡିବ। ଭଗବାନ କିଏ? ପ୍ରଥମ ପ୍ରଥମ କ୍ୱେଶ୍ଚନ ହେଲା ଭଗବାନ କିଏ, କୋଉଠି ଅଛନ୍ତି, ତାଙ୍କର ଆଚରଣ କଣ, ଆମେ କେମିତି ଭଗବାନଙ୍କୁ ଆପ୍ରୋଚ କରିପାରିବୁ। ଲାଷ୍ଟ କ୍ୱେଶ୍ଚନ ହେଲା କେମିତି ଭଗବାନଙ୍କୁ ଆପ୍ରୋଚ କରିପାରିବୁ। ପ୍ରଥମେ ଆମେ ଜାଣିବାକୁ ପଡିବ ଭଗବାନ କିଏ, ଭଗବାନ ଅଛନ୍ତି କି ନାହାନ୍ତି। ବହୁତ ଲୋକ ସେତିକି ବି ଜାଣିନାହାନ୍ତି ଭଗବାନ ଅଛନ୍ତି କି ନାହାନ୍ତି, ମନରେ ବହୁତ ଡାଉଟ। ତାପରେ ଭଗବାନ କିଏ, ତାପରେ ଭଗବାନ କଣ କରନ୍ତି, ତାପରେ ଆମେ କେମିତି ଭଗବାନଙ୍କୁ ଆପ୍ରୋଚ କରିବୁ। ଏଇଟା ତ ହଉଛି ଜ୍ଞାନ ଯୋଗ। ହରେ କୃଷ୍ଣ। ଆପଣଙ୍କ ମନରେ ଯଦି କିଛି କ୍ୱେଶ୍ଚନ ଅଛି ପଚାରି ପାରନ୍ତି। ହରେ କୃଷ୍ଣ ପ୍ରଭୁ, କ୍ୱେଶ୍ଚନ କିଛି ନାହିଁ। ଠିକ ଅଛି ମାତାଜୀ, ହରେ କୃଷ୍ଣ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନଙ୍କୁ ଅନମ୍ୟୁଟ କରୁଛି। ତିନିଥର ହରେ କୃଷ୍ଣ ମହାମନ୍ତ୍ର ଜପ କରି ସମାପ୍ତ କରିବୁ। ପୁଣି କାଲି ଆପଣମାନଙ୍କ ସହିତ ଦେଖା ହବ ଆଉ ଗୋଟେ ସୁନ୍ଦର ଅଧ୍ୟାୟ ସହିତ, ସେଇ କର୍ମ ବିଷୟରେ। କାହିଁକି ନା କର୍ମ ଆହୁରି ଇମ୍ପୋର୍ଟାଣ୍ଟ। କର୍ମ ନା ଗହନା ଗତି, କର୍ମ ହେଲା ବହୁତ ବହୁତ କମ୍ପ୍ଲିକେଟେଡ ଜିନିଷ। ଆହୁରି ଭଗବାନ କର୍ମ ବିଷୟରେ ଗୋଟେ ଅଧ୍ୟାୟ କହିବେ, କର୍ମ ସନ୍ନ୍ୟାସ ଯୋଗ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ କୃଷ୍ଣ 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 ହରେ କୃଷ୍ଣ ହରେ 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 ହରେ, ରାମ ହରେ ରାମ ହରେ ରାମ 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 ହରେ ହରେ ହରେ, ହରେ କୃଷ୍ଣ ହରେ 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 କୃଷ୍ଣ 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 ହରେ ହରେ, ହରେ ହରେ ରାମ ରାମ ହରେ ରାମ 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 ହରେ ହରେ, ହରେ ହରେ କୃଷ୍ଣ କୃଷ୍ଣ ହରେ ହରେ କୃଷ୍ଣ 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 ହରେ ହରେ ରାମ ରାମ ହରେ ହରେ ରାମ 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 ହରେ ରାମ ହରେ। ହରେ ହରେ। ପଞ୍ଚକଳ୍ପତରୁଭ୍ୟଶ୍ଚ କୃପାସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ वैष्णव वृंद की जय, श्रील जय प्रभुपाद की जय, जय भक्त वृंद की जय। हरे कृष्ण। जय समस्तଙ୍କୁ हरे ଧନ୍ୟବାଦ ପ୍ରଣାମ। କୃଷ୍ଣ। ପ୍ରଣାମ ପ୍ରଭୁଜୀ। ପ୍ରଣାମ ସମସ୍ତଙ୍କୁ। ପ୍ରଭୁ, ସମସ୍ତଙ୍କୁ ପ୍ରଣାମ। ହରେ କୃଷ୍ଣ। ହରେ କୃଷ୍ଣ।